जय राधा माधव कुंज बिहारी,
परमत्र स्वरूपम् रूपम् तस्य गजमरपरि माथुरीङ्गोष्ठवाटि राधाकुण्डं गिरिवरमो राधिका माधवासं प्रप्तजस्य प्रतितकृपया गुरुं तं नतस्मि नमो विष्णुपादाय कृष्णप्रेष्ठाय भूतले श्रीमते भक्ति वैभव पूरी गोसावी नामिनि गौरवाणी प्रचाराय दृढ़ संकल्प मूर्तये कृष्ण शक्ति स्वरूपाय श्री भक्ति प्रदायिने नमः नमो विष्णुपादाय कृष्णप्रेष्ठाय भूतले श्रीमते भक्ति सिद्धांत सरस्वती नामिने जय रूप सनातन भट्ट रघुनाथ सीजीव गोपाल भट्ट दास रघुनाथ श्री चैतन्य मन विष्टं स्थापितं जेन भूतले संग्रूपं कदामयं ददाति सुपदांतिकं वंशाकल्पतरुभ्यश्च कृपा सिन्धुभ्यैव च पतितानां पावनेभ्यो वैष्णवेभ्यो आजानुलंबितभुज कनकावदातो संकीर्तनैकपितरुकमलायतक्यो विश्वंबरद्विजवरो जगद्धर्मपालो वंदे जगत्प्रियकरो करुणावतारो राधा पद्मनन पद्मा पद्मवपसुपजिता पद्मविभजिता राधा राधे वरदिते मय हे कृष्ण करुणा सिंध दीन बंध जगत्पते गोपेश गोपिका कंत राधा कंत नमस्तते कनक मुकुट चूड़ पुष्पित भूषितांग सकल वन निविष्ट सुंदरानंद पुंज चरण कमल दिव्यो देव दिवादिशेभ्यो भज भजत मन रे राधिका कृष्णचंद्र तमादिदेवं करुणानिधान तमालवन्न श्रेतवतारं अपार संसार समुद्र सेतुं भजामहे भागवत स्वरूपं यं प्रवजन्तमनुपेतमपेतकृत्यं दैपायन विरहकातराजुहाव पुत्रीति तन्मयतया तरव विनेदु तं सर्वभूत हृदयं मुनिमानतस्मि भक्त्या विहीनापराधलक्ष्मी क्षिप्तश्च कामादितरङ्गमध्ये कृपामयि त्वं शरणं प्रपन्ना वन्दे नमस्ते चरणारविन्दं बागीशजस्य वदने लक्ष्मीजस्य वक्षसि जस्यस्ति हृदये संवित् तं सिंहं मम नीलांचल निवासाय नित्याय परमात्मने बलभद्र सुभद्राभ्यं जगन्नाथाय ते नमः नारायणं नमस्तुत्य नरं चैव नरोत्तमं देवीं सरस्वती व्यासं ततो जय मुदिरेत् जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्तवृंद हरे कृष्ण हरे राम राम हरे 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 कृष्ण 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 हरे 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 राम हरे राम राम हरे हरे तेणु लगातार तीन वर्ष धरी ये जो अनुष्ठान जारी रही है ये बोधे भगवान की इच्छा ग्रामर पूर्व पितृपुरुष समान कर आशीर्वाद किसी ना किसी कारण रही है भगवान मंगलमय करुणामय समस्त किसी करुणा करुछंती भागवत महाज प्रश्न करागला परीक्षित महाज शुणुंट सुखदेव गोस्वाई कहते सुखदेव गोस्वाई परीक्षित महाज मन भितर किसी संदेह उद्रेक है कहते प्रभु भगवान तो समस्त पिता
ଭଗବାନ ସମସ୍ତଙ୍କର ସମସ୍ତଙ୍କୁ କରୁଣା କରୁଛନ୍ତି। ତାଙ୍କ ବିଚାରରେ ପାତରାନ୍ତର ବିଚାର ନାହିଁ, ଶତ୍ରୁ ମିତ୍ର ବିଚାର ନାହିଁ। ସମଂ ସର୍ବଭୂତେଷୁ ସମସ୍ତ ପ୍ରାଣୀ ଭିତରେ ସେ ସମସ୍ତେ ସମାନ ଭାବରେ ସେ ରହିଛ ଦେଖୁଛନ୍ତି। ସେ ଶ୍ରୁଦ୍ଧ ସର୍ବଭୂତାନାଂ ସମସ୍ତ ପ୍ରାଣୀମାନଙ୍କ ଶ୍ରୁଦ୍ଧ ଶୁଭାକାଂକ୍ଷୀ ସିଏ। ତଥାପି ସେ କାହିଁକି ବେଳେବେଳେ ଦୈତ୍ୟମାନଙ୍କୁ ସଂହାର କରୁଛନ୍ତି, ଦେବତାମାନଙ୍କୁ ସମର୍ଥନ କରୁଛନ୍ତି? ପ୍ରଶ୍ନ ଉଠାଇଲେ ସମଃ ପ୍ରିୟଂ ଶ୍ରୁଭୂତାନାଂ ଭଗବାନ୍ ସ୍ୱୟଂ ଇନ୍ଦ୍ରସ୍ୟାର୍ଥେ କତଂ ଦୈତ୍ୟାତ୍ ଅବଧିତ ବିଷମୟତା। ଭଗବାନ ହେଲେ ସମ, ସେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତି, ଏଇଟା ତାଙ୍କର ସ୍ୱଭାବ। ଭଗବାନ ଚୋରକୁ ବି ସାଧୁକୁ ବି ସମାନ ଦୃଷ୍ଟିରେ ଦେଖନ୍ତି, ସମସ୍ତଙ୍କ ଭିତରେ ଠାକୁରଜୀ ଅଛନ୍ତି ଆଉ ସମସ୍ତେ ତାଙ୍କର ପ୍ରିୟ। ଶ୍ରୁଦୁ ସେ ଶୁଭାକାଂକ୍ଷୀ ମଙ୍ଗଳାକାଂକ୍ଷୀ, ସ୍ୱୟଂ ଭଗବାନ ସର୍ବଭୂତାନାଂ ଯେତେ ପ୍ରାଣୀ ଅଛନ୍ତି ସବୁ ପ୍ରାଣୀମାନଙ୍କର ସେ ଶୁଭାକାଂକ୍ଷୀ ମଙ୍ଗଳାକାଂକ୍ଷୀ ସିଏ। ତଥାପି କାହିଁକି ଇନ୍ଦ୍ରସ୍ୟାର୍ଥେ କଥଂ ଦୈତ୍ୟାତ୍, ଇନ୍ଦ୍ରଙ୍କୁ ସମର୍ଥନ କରି ଦୈତ୍ୟମାନଙ୍କୁ ସଂହାର କରୁଛନ୍ତି? ଏ ତ ବିଷମ ହେଇଗଲା ନା ମହାରାଜ। ସୁଖଦେବ ପରୀକ୍ଷିତ ମା ପ୍ରଶ୍ନ କରୁଛନ୍ତି, ଭଗବାନଙ୍କର ସ୍ୱଭାବ ଯେଉଁ ଭାବରେ ଶାସ୍ତ୍ରରେ ଉଲ୍ଲେଖ କରାଯାଇଛି, କିନ୍ତୁ ତାଙ୍କର କାର୍ଯ୍ୟବଳୀ ଦେଖିଲେ ସେପରି ପ୍ରତୀୟମାନ ହେଉନାହିଁ। ଇନ୍ଦ୍ରକୁ ସମର୍ଥନ କରୁଛନ୍ତି, ଦୈତ୍ୟମାନଙ୍କୁ ସଂହାର କରୁଛନ୍ତି। ତେଣୁ ମୋର ମନ ବିଚଳିତ ହେଉଛି, ଠାକୁରଜୀଙ୍କର ଏ ଯେଉଁ ସମତ୍ୱ ଭାବରେ ଭାବ ପ୍ରତି ମୋର ସନ୍ଦେହ ଆସିଯାଇଛି, ଆପଣ ଟିକେ ସମାଧାନ କରନ୍ତୁ ମହାରାଜ। ଯେତେବେଳେ ପ୍ରଶ୍ନ କଲେ ସୁଖଦେବ ଗୋସ୍ୱାମୀ ଖୁସି ହେଇଗଲେ, କହିଲେ ଆରେ ପରୀକ୍ଷିତ ତୁମେ ଯେଉଁ ପ୍ରଶ୍ନ କଲ ନା, ଏ ପ୍ରଶ୍ନ ଜଗତର କଲ୍ୟାଣ କରିଦେବ, କାହିଁକି ନା ଏ ପ୍ରଶ୍ନର ଅନ୍ତରାଳରେ ଭଗବାନଙ୍କର ଭକ୍ତମାନଙ୍କର ମହିମା ଏଥିରେ କୀର୍ତ୍ତନ କରାଯାଇଛି, ପ୍ରହ୍ଲାଦ ଆଦି ଭକ୍ତମାନଙ୍କର। ତେଣୁ ଏକଥାକୁ ଯେଉଁମାନେ ଶ୍ରବଣ କରନ୍ତି, ଯେଉଁମାନେ କୀର୍ତ୍ତନ କରନ୍ତି, ଯେଉଁମାନେ ଚିନ୍ତନ କରନ୍ତି, ସେମାନଙ୍କର ଜୀବନ ସଫଳ ହିଁ ସଫଳ। ପରୀକ୍ଷିତ ସୁଖଦେବ ଗୋସ୍ୱାମୀ ଖୁସି ହେଇଗଲେ, ସେ କହୁଛନ୍ତି ଦେଖ ଠାକୁରଜୀ ଠାକୁର ହେଉଛନ୍ତି ନିର୍ଗୁଣ, ସେ କ୍ରୋଧା କ୍ରୋଧାନ୍ୱିତ ହେବା କଥା ନୁହେଁ, କିନ୍ତୁ ଦୈତ୍ୟମାନଙ୍କୁ କ୍ରୋଧ କରୁଛନ୍ତି, କ୍ରୋଧର ଆବେଶରେ ସେ ସଂହାର କରିଛନ୍ତି, ଇଏ ତାଙ୍କ ଗୁଣର ବିଷମ ହେଇଗଲା। ତାପରେ ଦେବତାମାନଙ୍କୁ ସମର୍ଥନ କରୁଛନ୍ତି, ସେ ତ ଦେବତାଙ୍କ ପାଖରୁ କିଛି ପାଇବା ପାଇଁ ଚାହୁଁନାହାନ୍ତି, ହଁ କିଛି ଲେନ୍ଦେନ କାରବାର ଥାନ୍ତା, ବିଜନେସ୍ ଥାନ୍ତା ଦେବତାମାନଙ୍କ ସହିତ, ତାଙ୍କୁ ସମର୍ଥନ କଲେ ସେମାନେ କିଛି ଦେଇଥାନ୍ତେ। ଆରେ ଭଗବାନ ତ ପରିପୂର୍ଣ୍ଣ ନା, ପରିପୂର୍ଣ୍ଣ ସେ, ସେ କାହାର କିଛି ଆବଶ୍ୟକ କରନ୍ତିନି, ତେଣୁ ଦେବତାମାନଙ୍କ ପାଖରୁ କିଛି ନେବାର ଆଶା ବି ତାଙ୍କର ନାହିଁ, ଆଉ କ୍ରୋଧ କ୍ରୋଧ ବି ଦେଖାଯିବା କଥା ନୁହେଁ, ତଥାପି ସେ ସଂହାର କରୁଛନ୍ତି। ତେଣୁ ସୁଖଦେବ ଗୋସ୍ୱାମୀ ଯେଉଁ ପ୍ରଶ୍ନ କଲେ ପରୀକ୍ଷିତ ମହାରାଜ, ସେ ତାର ଉତ୍ତରରେ କହୁଛନ୍ତି ଏଇ ପ୍ରଶ୍ନର ଅନ୍ତରାଳରେ ପ୍ରହ୍ଲାଦ ଆଦି ଭକ୍ତମାନଙ୍କର ମହିମା କୀର୍ତ୍ତନ ହେଇଛି, ଇଏ ଜଗତର କଲ୍ୟାଣ ହେବ। ଶୁଣ କହୁଛନ୍ତି ଦେଖ, ଜଗତରେ ଠାକୁରଜୀ ବାସ୍ତବରେ ନିର୍ଗୁଣ, ସିଏ ହେଉଛନ୍ତି ଗୁଣାତୀତ ପୁରୁଷ, ସିଏ ହେଉଛନ୍ତି ସମଦର୍ଶୀ, ସମସ୍ତଙ୍କୁ ସମାନ ଭାବରେ ଦେଖନ୍ତି। ତାଙ୍କ ବିଚାରରେ ପାତରଅନ୍ତର ଶତ୍ରୁ ମିତ୍ର ଭେଦଭାବ ନୁହେଁ, କିନ୍ତୁ ସେ ଯେତେବେଳେ ଯାହା କରନ୍ତି ସମସ୍ତଙ୍କ ମଙ୍ଗଳ ପାଇଁ କରନ୍ତି, ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ସକାଶେ, ସେଇଠି ଆମ ବୁଝାମଣାର ଅଭାବ ଅଛି। ସେଇଠି ଭଗବାନ ସମସ୍ତେ ପାଇଁ ସବୁ ବ୍ୟବସ୍ଥା କରୁଛନ୍ତି, ମଙ୍ଗଳ ପାଇଁ କରୁଛନ୍ତି। ତେଣୁ ଏ ପରୀକ୍ଷିତ ଏଇ ଯେଉଁ ପ୍ରଶ୍ନ ତୁମେ ଯେଉଁ ଉପସ୍ଥାପନ କଲ, ଏଇ ପ୍ରଶ୍ନ ଥରେ ଯୁଧିଷ୍ଠିର ମହାରାଜ ମନ ଭିତରେ ପ୍ରଶ୍ନ ଉଙ୍କି ମାରିଥିଲା, ଯିଏକି ନାରଦଙ୍କୁ ପଚାରିଥିଲେ। ଆଉ ଗୋଟେ ଇତିହାସ ଅଛି, ଯେତେବେଳେ ଯୁଧିଷ୍ଠିର ମହାରାଜ ଯଜ୍ଞ କରିଛନ୍ତି, ସମସ୍ତ ଦେବତାଙ୍କୁ ନିମନ୍ତ୍ରଣ କରାଯାଇଛି,
आर्य संस्कृति रे समस्त वीर मान को रथी मान को निमंत्रण करा जाय छे, किंतु यज्ञ समापनांते शेषर गोटे अद्भुत दृश्य देखा गला। शिशुपाल जितने शिशु शिशुपाल शरीर भितर ज्योति प्रकाश हला, शेषे ठाकुर जी के शरीर भितर से लीन हो गल श्रीकृष्ण शरीर भितर। युधिष्ठिर महाराज आश्चर्य हो गले, समस्त मुनि ऋषि संत महात्मा अमलात्मा विमलात्मा आर्य संस्कृति समस्त विभूति मानकर राजन्य वर्ग मानकर सम्मुखरे नारद को प्रश्न कले, हे महात्मन मु तो बुझी पारनी एटा केमती संभव होला, कहीं जो शिशुपाल जे कि दमघोष संतान चेदिराज शिशुपाल बा दंतवक्र जो माने कथा कहार शिखिले कृष्ण गाली करी जीवनव्यापी जो माने गाली कर श्रीकृष्ण को शेषे अंतिम गति कहीं ए प्रकार होला। अरे महान महात्मा मान दुर्लभ गति ठाकुर जी के शरीर भितर समाहित होगा, किंतु शिशुपाल जीवनव्यापी शत्रुता करी गाली कर कृष्ण को शेषे सी के सदगति प्राप्त होगा। तेणु मुझे बुझी पारे भगवान को विधान कि प्रकार पचार प्रश्न धर्मराज युधिष्ठिर। तेणु हे नारद जी हे महात्मा जमती गोटे पवन वायुर प्रभाव में जमी दीप प्रज्वलित दीपर शिखर पर दुल्यमान होता है, से प्रकार मो मन विचलित हो ठाकुर जी विषय स्वभाव सब विषय जानापी से नारद जी जो उत्तर दे उत्तर सुखदेव गोसाई वर्तमान कर उत्तर ही तो मन दे कि श्रवण कर। नारद जी उत्तर देले देखो देखो महाराज ठाकुर जी कर क्या अनुग्रह करती क्या निग्रह करती, किंतु अनुग्रह निग्रह उभय संसार प्रति कल्याण कर। जमती उदाहरण दि जाव गोटे माँ का दीटा संतान अच्छा गोटे बड़ छुआ गोटे सान छुआ कम बयस छुआ गोटे बड़ छुआ गोटे माँ कौन करती कटी छुआटा को खायापी खाया बेसी खाइले आकट करती बंद कर दिखती भर्सना करती गाड़ी करती ना नहीं खाना बेसी खाना, किंतु बड़ छुआटा मना कर जबरदस्त खुआई दिखती। जदि तृतीय लोक कहीं देखिए कि प्रकार माँ है गोटे छुआटा मगुचे खाया दौनी जड़े चाहूनी जबरदस्त खुआ ना माँ जानती कटी छुआर तार हजम शक्ति ना पाचन शक्ति ना गरिष्ठ खाद्य खाले तार इंडाइजेसन हे बाजम हे शरीर अस्वस्थ हो तेणुक से आकट कर बेसी खाना से जानती बड़ छुआटा खावा दरकार तार बयस ग्रोईंग स्टेज बहुत बढ़िया वृद्धि हवा दरकार जबरदस्त खुआ तार्थ सान छुआ प्रति से जो निग्रह कले बड़ छुआ को अनुग्रह कले माँ का बाछिलता अच्छी सान छुआ को गाड़ी कले से बाछिलता अच्छी तार मंगल चिंता कर बड़ छुआटा को भी जबरदस्त खुआ से मंगल चिंता अच्छी तदनुरूप भगवान भी पिता माता सी भी जगत रे का संघार कर आशीर्वाद कर उभय मंगल को आगला दत्त मान के संघार कले इंद्र को समर्थन कले ए भगवान कर भगवान मंगल ही विधान करेणु हे युधिष्ठिर तेनाली विचलित होवार किसी ना देख तापर ये दीज विशेषकर इंद्र इंद्र को जो ठाकुर जी समर्थन कर संहार कर प्रश्न कर शिशुपाल गति केमती है ये शिशुपाल दंतवक्र एम भगवान पार्षद एम पूर्वजन्म पार्षद थे कि ऋषि मानक ब्राह्मण मानक अभिशाप सापग्रस्त अश्रजनी प्राप्त होती है। युधिष्ठिर महाराज प्रश्न कले महाराज ये तो बड़ अद्भुत कथा अरे एमती जगत रे प्रकार किए ब्राह्मण अच्छे ए प्रकार किए एम ऋषि अच्छा जे कि भगवान नित्य सिद्ध वैकुंठ पार्षद मानक अभिशाप दे कि मर्त्य मंडल को नहीं आसवे ए प्रकार किए समर्थन अच्छा भगवान के प्रेमीजन जो मैंने भगवान सेवक बोली कौन आपण से मानक अभिशाप करदे ये कहे हाँ युधिष्ठिर ये जय विजय वैकुंठ पार्षद माने थे ब्रह्मांकर मानस कुमार चारिजन चतुसनक सनक सनंदन सनत कुमार सनातन
ब्रह्मा देखिया पाई माने सब पांच वर्ष बयस बालक दिगंबर बेश वस्त्र किसी नथियो शरीर रे एमाने सारा पृथ्वी पर्यटन करते ब्रह्मांड बुलंते माने चारि भाई माने एमानकर कौनसी धंदा किछि नै एमाने कौन करंती जने हरि कथा कहंती तीन जन सुनंती सदा कीर्तन तत्पर कहा जाए सदा वैकुंठ निलया वैकुंठ सब बास करती कहीं हरिकथा रसन्मद हरिकथा अमृत पान कर उन्माद अवस्था मैंने समस्ते यही प्रकार ब्रह्मांकर चारि कुमार एम थे कौन कर इच्छा कले वैकुंठ जीवापाई स्व शरीर वैकुंठ गमन कर देखापी पांच वर्ष बाक वस्त्र भी किसी दिगंबर बेश ସେତେବେଳେ ଜୟବିଜୟ ଚିହ୍ନି ପାରିଲେନି ଭଗବାନଙ୍କର ବୈକୁଣ୍ଠ ପାର୍ଷଦ ଦ୍ୱାରପାଳ ଥିଲେ ସେମାନେ ଅଟକେଇଲେ ଏମାନଙ୍କୁ କହିଲେ ନା ନାଇଁ ତୁମମାନେ ଯାଇପାରିବନି ତୁମମାନେ ଯାଇପାରିବନି ଏମାନେ ବହୁତ ଅନୁନୟ କହିଲେ ପରିଚୟ ଦେଲେ ସେ ଶୁଣିବା ପାଇଁ ପ୍ରସନ୍ନ ନାହାନ୍ତି ବହୁତ ଫଟକାରିଲେ ଯାଇପାରି ଗେଟ୍ ବନ୍ଦ କରିଲେ ସେତେବେଳେ ଏମାନେ ଉତ୍କ୍ଷିପ୍ତ ହେଲେ କ୍ରୋଧାନ୍ୱିତ ହେଇ ଅଭିଶାପ ଦେଇଦେଲେ କହିଲେ ଦେଖ ଯେଉଁ ଠାକୁରଜୀଙ୍କର ସେବକ ତୁମେ ହେଇଛ जो भगवान विष्ट वैकुंठाधिपति से नारायण जो जो ठाकुर जी त्रिगुण अतीत रजगुण तमगुण कौन सी स्थिति ही ना जो जहाँ गंध ही ना जहाँ पाखे कि तुमने सेवक ही चो तथापि से गुण द्वारा तुम्हें प्रभावित हो पार तेणु तुम यही पुर बास करने अनुपयोगी ए तुम असुरजनी प्राप्त हो जाओ मृत्यु लोक जाओ ଅବଶ୍ୟ ସେତେବେଳେ ଠାକୁରଜୀ ଆସିଛନ୍ତି ଦେଖିଲେ ନିଜର ସେବକମାନଙ୍କୁ ଅଭିଶାପ ତ ଦିଆଯାଇଛି କରିବେ କ'ଣ ଭୁଲଟା ନିଜର ବୋଲି ସ୍ୱୀକାର କଲେ ଠାକୁରଜୀ ଆମର ବଡ଼ ଅଦ୍ଭୁତ ଠାକୁର କହିଲେ ମୋରି ଭୁଲ ଏଇଟା ମୁଁ ଜାଣିପାରିଲିନି ଆଉ ମୋରି ସେବକ ଭୁଲ କରିଛି ମାନେ ସେଟା ମୋରି ଭୁଲ ସେ ମାଲିକ ବି ସେମିତି ସେ ସେବକ ବି ସେବିକା ସେବକ ଯଦି କିଛି ଭୁଲ କରେ ମାଲିକ କହୁଛି ନା ମୋରି ଭୁଲ ଏଥିପାଇଁ ତ ତାକୁ ଭଗବାନ କୁହାଯାଉଛି ଭକ୍ତ ବାତ୍ସଲ୍ୟତା କହିଲେ ହେ ଚତୁଷ୍ଣକ ହେ ବିପ୍ରଦେବ ଅପରାଧ ତ ମୁଁ କରିଛି ମୋର ଭୁଲ ଏଇଟା ତେଣୁ ତାଙ୍କୁ କ୍ଷମା କରିଦିଅ ଠାକୁରଜୀଙ୍କ ପ୍ରାର୍ଥନାରେ ସେମାନେ କ'ଣ କଲେ କହିଥିଲେ ଠିକ୍ ଅଛି ତୁମେ ତିନି ଜନ୍ମ ପର୍ଯ୍ୟନ୍ତ ଅସୁର ପ୍ରାପ୍ତି ହେବ ତିନି ଜନ୍ମ ପରେ ତୁମେ ତୁମର ସ୍ୱରୂପ ପ୍ରାପ୍ତ ହେଇକି ବୈକୁଣ୍ଠକୁ ଆଗମନ କରିବ ତେଣୁ ହେ ହେ ଯୁଧିଷ୍ଠିର ଏଇ ହେଉଛି ପ୍ରଥମ ଜନ୍ମ ଏମାନଙ୍କର ଏଇ ପ୍ରଥମ ଜନ୍ମ ହେଉଛି ହିରଣ୍ୟାକ୍ଷ ହିରଣ୍ୟକଶ୍ୟପ ଦ୍ୱିତୀୟ ଜନ୍ମ ହେଉଛନ୍ତି କଶ ବିଶେଷ କରି ବିଶ୍ୱର୍ବାନନ୍ଦନ ଯିଏକି କୁମ୍ଭକର୍ଣ୍ଣ ରାବଣ ଆଉ ତୃତୀୟ ଜନ୍ମ ଏଇଟା ତାଙ୍କର ଶିଶୁପାଳ ଦନ୍ତବକ୍ର ତେଣୁ ପ୍ରଥମ ଜନ୍ମରେ ସେ ହେଇଥିଲେ ହିରଣ୍ୟାକ୍ଷ ହିରଣ୍ୟକଶ୍ୟପ ହିରଣ୍ୟାକ୍ଷ ବରାହତ ଭଗବାନ ଉଦ୍ଧାର କରି ସଂହାର କରିଛନ୍ତି ଆଉ ହିରଣ୍ୟକଶ୍ୟପ ତାଙ୍କର ପ୍ରହ୍ଲାଦ ନାମ ଗୋଟେ ଭଗବତ ଭକ୍ତ ପ୍ରେମୀ ଭକ୍ତ ଜଣେ ସନ୍ତାନ ଥିଲେ ସେ ସନ୍ତାନ ସେ ବେଶୀ ଦଣ୍ଡ ଦେଲେ ମାରିବା ପାଇଁ ଚେଷ୍ଟା କଲେ ଶେଷରେ ସେ ସନ୍ତାନକୁ ରକ୍ଷା କରିବା ପାଇଁ ଭଗବାନ ନୃସିଂହଦେବ ପ୍ରକଟ ହେଲେ ଆଉ ହିରଣ୍ୟକଶ୍ୟପ ବାଧ୍ୟ କଲେ ଦ୍ୱିତୀୟ ଜନ୍ମରେ ବିଶ୍ୱର୍ବାନନ୍ଦନ ନୌକେଶୀ କେଶିନୀର ପୁତ୍ର ରୂପରେ ରାବଣ କୁମ୍ଭକର୍ଣ୍ଣ ଯାହାଙ୍କ ପାଇଁ ରାମଜୀଙ୍କୁ ଆସିବାକୁ ପଡ଼ିଲା ରାମ ଅବତାର ଆଉ ତୃତୀୟ ଦେଖୁଛୁ ଶିଶୁପାଳ ଦନ୍ତବକ୍ର ଏହି ପ୍ରକାର ମାନେ ସେ ଚତୁଷ୍ଣକ ଦ୍ୱାରା ଅଭିଶାପଗ୍ରସ୍ତ ହୋଇଥିଲେ ବର୍ତ୍ତମାନ ତାଙ୍କର ସମୟ ସରିଯାଇଛି ଏମାନେ ସ୍ୱରୂପ ବର୍ତ୍ତମାନ ବୈକୁଣ୍ଠ ଯିବା ପାଇଁ ପ୍ରସ୍ଥାନ ଉଦ୍ୟତ ଗମନ ଯିବା ପାଇଁ ଯାଉଛନ୍ତି ଏମାନେ ସେଥିରେ ଯୁଧିଷ୍ଠିର ପ୍ରଶ୍ନ କଲେ ଏମିତି ଜଗତରେ କିଏ ପିତା ଅଛନ୍ତି କୁଳାଙ୍ଗାର ପୁଅମାନଙ୍କୁ ମଧ୍ୟ ପୁଅମାନେ ପିତାମାନେ ତିରସ୍କାର କରନ୍ତିନି କିନ୍ତୁ ଜଣେ ଏତେ ସୁନ୍ଦର ପ୍ରହ୍ଲାଦ ବୋଲି କହୁଛ ତା ହିରଣ୍ୟକଶ୍ୟପର ପୁଅ ଯିଏକି ବାଳୁତ ଛୋଟ ସମୟରୁ ଭଗବତ ପ୍ରେମୀ ଥିଲେ ଭଗବାନଙ୍କର ଭକ୍ତ ବୋଲି ଆପଣ କହୁଛନ୍ତି ଏ ଭକ୍ତ ପୁତ୍ର ପ୍ରେମୀ ପୁତ୍ର ପ୍ରତି ତାଙ୍କ ବାପା ଯିଏକି ତ୍ରିପୁର ବିଜୟୀ ଥିଲେ ସେ ମାରିବା ପାଇଁ ଚେଷ୍ଟା କଲେ ମୁଁ ତ କିଛି ବୁଝିପାରୁନି ଆପଣ ପ୍ରାନ୍ଦଳ ଭାବରେ କୁହନ୍ତୁ ଇତିହାସ ଆରମ୍ଭ କରେ ତାପରେ ହିରଣ୍ୟକଶ୍ୟପ ଚରିତ୍ର ସେଇଠୁ ଆରମ୍ଭ ହେଲା ପ୍ରହ୍ଲାଦ ଚରିତ୍ର ବୋଲ ପ୍ରହ୍ଲାଦ ମହାରାଜ କି ଯାହାଙ୍କ ପାଇଁ ଭଗବାନଙ୍କୁ ଅବତୀର୍ଣ୍ଣ ହେବାକୁ ପଡ଼ିଥିଲା ବୟସ ପାଞ୍ଚ ବର୍ଷ ବୟସ କିନ୍ତୁ ତାଙ୍କ କଥା ଶୁଣି ଚକ୍କର ଖାଇଯିବ ଆମମାନେ ଏଇ ପ୍ରକାର ଭକ୍ତ ସିଏ ହିରଣ୍ୟକଶ୍ୟପ ତାଙ୍କୁ ବର୍ଣ୍ଣନା କରୁଛନ୍ତି ତାପରେ ନାରଦଜୀ କହୁଛନ୍ତି ଦେଖ ଭଗବାନଙ୍କୁ
भक्त मान तो भक्ति भाव प्रार्थना करती किंतु शत्रु भाव शत्रु मान प्रार्थना करती गोटे भक्त जे प्रकार सब बड़े भगवान को चिंतन करूँ शत्रुता आचरण कर शत्रु मैंने से प्रकार सब भगवान को चिंतन करवश्य से प्रतिकूल भाव प्रतिकूल भाव कि प्रति मुहूर्त से चिंतन करेणु मोरी मतरे जेन केन तेन प्रकार कृष्ण मन अभिनिवेश नारजी कहते हैं युधिष्ठिर जेकोसी प्रकार हो कृष्ण के चंद्र मन लगवा दरकार आऊ कौ तो यहाँ तो एपरी कहीदेले जे मुत तो भाव भगवान को शत्रुता आचरण कर मन जो प्रकार युक्त हो रही से स्थित जीवाटा भी अन्न मान पक्ष दुर्लभ बोली कह जाए कंस गोटे थे कंस जो से छाई देखले डरले सी कहीं छाईटा कला नारजी कही तो शत्रु कृष्ण देखापी कला कंस जो पा पीते जल दी चहली जीव ग्लास टू फोपाड़ी दूसरे कहीं से कृष्ण बाहरी पड़े से कला ना काला काला मुरली वाला प्राण को कार भय ना से शत्रुता आचरण करते भगवान सहित कितु प्रति मुहूर्त निद हजी जाइए प्रति मुहूर्त से भोग चिंतन रोते तेणु ये कही देख किए को प्रकार भगवान प्राप्त होती गोप्य कामा भयात कंस देश नृप समात पृष्ण स्नेहत जयं भक्त्या वयं विभो सुखदेवजी कहते परीक्षित कौन देख गोपी मैंने काम कृष्ण को प्राप्त होते कामना करी करी कृष्ण श्याम सुंदर को निजर कांता रूप से वर्णन करते से कंस भयात कंस भयभीत कि से सब कृष्ण चिंतन करते सब भयभीत कि शयन कि भोजन किवा जगरण अनिश्चित कृष्ण भल भोजन महाप्रभु कही तो भक्तिर चरम स्थिति कि देखा प्रतिकूल अवस्था दत्त्य मान जन कृष्ण भगवान प्रति विरोध कर सब चिंता नहीं कर भयात कंस भयभीत ना कंस भय कृष्ण चिंतन करते देश देश करते कौ मैंने चेदी द्वय ए चेदीराज दुज दंतवक्र शिशुपाल एम देश कर कृष्ण को सब चिंतन करते श्रीराधे दंतवक्र शिशुपाल भगवत प्राप्ति के देश विदेश कर समाधान पृष्ठ पृष्टिवंश समान पृष्ठ सहित परीक्षित मान प्रति स्नेह पंचपांडव प्रति कृष्ण स्नेह था स्नेह जीव तम मान प्रति स्नेह तम पढ़ आम भाया भक्त मान भक्ति भगवान सहित संबंधित परिवार द्वारा कृष्ण को कौ भाव भगवान से प्राप्ति होती कि अनुकूल अच्छे प्रतिकूल विचार अच्छे भक्ति भाव में कृष्ण को भजन कले जो प्रकार आनंद मिले कृष्ण साक्षात्कार मिले कृष्ण प्रेम मिले प्रतिकूल भाव में से सब अनुभव हुए जहाँ भी कितु सद्गति हो जमी कृष्ण सहित जो युद्ध करुद्ध समय कृष्ण को देखिक मरुंट से माने मुक्ति पाई मैंने मुक्ति मुक्ति चित्कार कर ब्रह्म चिंतन करतीज मुक्ति पाना क्योंकि खाली कृष्ण सहित शत्रुता आचरण युद्ध कर मुक्ति प्राप्त हो तेणु परीक्षित एक प्रकार कृष्ण प्रति भगवान प्रति जो मैंने संबंध स्थापन करते सर्वोटी अनिवार्य
କେତେବେଳେ ସେ କଥା କହୁଛନ୍ତି, ଦେଖ ଏଇ ଯେଉଁ ହିରଣ୍ୟକଶିପୁଙ୍କର ଚରିତ୍ର ଉପରେ ପ୍ରହ୍ଲାଦ ଚରିତ୍ର କହୁଛନ୍ତି, ଦେଖ ଦୀତିଙ୍କର ଗର୍ଭରେ ମାନେ ହିରଣ୍ୟକଶିପୁ ଜନ୍ମ ହୋଇଛନ୍ତି, ଭଗବାନ କ'ଣ କଲେ ବରହବତାର ହିରଣ୍ୟକୁ ବଦ୍ଧ କରିଦେଲେ। ହିରଣ୍ୟକଶିପୁ ହେଉଛନ୍ତି ବଡ଼ ଭାଇ, ହିରଣ୍ୟକଶିପୁ ଛୋଟ ସାନ, କିନ୍ତୁ ଯେତେବେଳେ ବରାହ ଭଗବାନ ହିରଣ୍ୟକଶିପୁକୁ ସଂହାର କଲେ, ବ୍ରହ୍ମାଣ୍ଡକୁ ଉଦ୍ଧାର କରୁଛନ୍ତି, ସେହି ସମୟରେ ହିରଣ୍ୟକଶିପୁ ଯୁଦ୍ଧ ହୋଇଛି ତାଙ୍କର, ତାକୁ ସଂହାର କରିଦେଇଛନ୍ତି, ସେତେବେଳେ ଭ୍ରାତୃହନ୍ତର ପ୍ରତିଶୋଧ ନେବା ପାଇଁ ହିରଣ୍ୟକଶିପୁର ପ୍ରଧାନିତ ପିଲା ହୋଇଯାଇଛନ୍ତି, ଭାଇଟା ମରିଗଲା ନା, ତେଣୁ ସେ କ'ଣ କରିଛନ୍ତି, ଏ ପ୍ରକାର ପ୍ରଧାନିତ ରକ୍ତିମ ଚକ୍ଷୁ ଅଷ୍ଟ ସ୍କନ୍ଧିତ ହେଉଛି, ଦେହ ହାତ ପୁରା ଥରଥରାଟ ହେଉଛି, କ୍ରୋଧର ଅବଶ୍ୟ ସିଏ ଯେତେ ତାଙ୍କର ସବୁ ଥିଲେ ଅସୁର ପାର୍ଷଦମାନେ ସମସ୍ତେ ସେ ଡାକିଛନ୍ତି ଦୈତ୍ୟମାନେ, ଦୈତ୍ୟମାନେ ଡାକି କହୁଛନ୍ତି, ଦେଖ ମୋର ଅତି ବିଶେଷ କରି ସ୍ୱଳ୍ପ ବର ଶକ୍ତି ପରିମିତ ଶତ୍ରୁମାନେ ଏମାନେ ବିଷ୍ଣୁଙ୍କ ସହାୟତା ନେଇ ମୋ ଭାଇକୁ ମାରିଦେଇଛନ୍ତି। ହିରଣ୍ୟକଶିପୁ କହୁଛନ୍ତି ବିଷ୍ଣୁଙ୍କ ସହାୟତାରେ ମୋ ଭାଇଟାକୁ ମାରିଦେଇଛନ୍ତି, କିନ୍ତୁ ବିଷ୍ଣୁ ପ୍ରକୃତିରେ ସମଗୁଣ ତାଙ୍କର, ବିଷ୍ଣୁର ଗୁଣ ହେଉଛି ସମଗୁଣ, କିନ୍ତୁ ଆଜିକାଲି ଦେଖାଯାଉଛି ସେ ପୂର୍ବେ ବହୁତ ଭଲ ଥିଲେ। ହିରଣ୍ୟକଶିପୁ ଦେଖାଏ ବିଷ୍ଣୁଟା ପୂର୍ବେ ବହୁତ ଭଲ ଥିଲା, କିନ୍ତୁ ବର୍ତ୍ତମାନ ଏଇସବୁ ତାଙ୍କର ଚାକୁରସୀ ଭକ୍ତମାନଙ୍କର ସଂସ୍ପର୍ଶରେ ଆସି ତା ବୁଦ୍ଧି ଭ୍ରଷ୍ଟ ହେଇଗଲା। ଦେଖୁନୁ ବରାବର ତାର ଗୋଟେ କପଟ ବେଶ ଧାରଣ କଲେ, ସେ କପଟ ବେଶ ବରାବର ଗୋଟେ ଶୁକର ବେଶ ଧାରଣ କରି ମୋ ଭାଇଟାକୁ ମାରିଦେଲେ। ବିଷ୍ଣୁଙ୍କର ଗୋଟେ ଗୁଣ ହେଉଛି ଯେମିତି କୋଟି କୋଟି ଛୁଆମାନଙ୍କୁ ଯଦି କିଛି ତାଙ୍କୁ ପ୍ରଶଂସା କରିବ, ଟିକେ ସ୍ନେହ କରିଦେବ, ସେମାନେ ଅପରିଚିତର କୋଳକୁ ମଧ୍ୟ ଲମ୍ଫ ପ୍ରଦାନ କରନ୍ତି ଯାଆନ୍ତି। ସେହି ପ୍ରକାର ବିଷ୍ଣୁ ଭଗବାନ ଗୋଟେ ସ୍ୱଭାବ ହେଉଛି, ତାଙ୍କୁ ଯଦି କିଏ ସ୍ତୁତି ଟିକେ କରିଦେବ, କିଏ ଟିକେ ପ୍ରାର୍ଥନା କରିଦେବ, ସେ ତାରି ହୋଇଯାଆନ୍ତି। ତେଣୁ ଏହିସବୁ ମୋର ଛୋଟ ଛୋଟ ଶତ୍ରୁମାନେ ଦେବତାମାନେ କ'ଣ କଲେ, ଏ ବିଷ୍ଣୁ ସବୁବେଳେ ସ୍ତବ ପାଠ କରି ସ୍ତୁତି କରି ତାଙ୍କ ସପକ୍ଷ ତାଙ୍କ ଦଳରେ ସାମିଲ କରିଦେଇଛନ୍ତି, ଆଉ ତାରି ଦ୍ୱାରା ମୋ ଭାଇଟାକୁ ମାରିଦେଇଛନ୍ତି। ଯାହା ହେଲେ ମଧ୍ୟ ବିଷ୍ଣୁ ମୋର ମୂଳ ଶତ୍ରୁ, ବିଷ୍ଣୁ ହେଉଛନ୍ତି ମୋର ପ୍ରଧାନ ଶତ୍ରୁ, ଆଉ ସେ ଦେବତାମାନଙ୍କର ଜଡ଼ ମୂଳ ସେ, ତେଣୁ ବିଷ୍ଣୁଟାକୁ ମାରିଦେବା ଦରକାର। ହିରଣ୍ୟକଶିପୁ ଆକୁ ମାରିଦେବା ଦରକାର, ଯେମିତି ଗୋଟେ ବୃକ୍ଷ, ବୃକ୍ଷର ମୂଳକୁ ଯଦି ଛେଦନ କରିଦେବା, ଯଦି ବୃକ୍ଷର ଜଡ଼ ଛେଦନ ହୋଇଗଲା, ତାହେଲେ ଧୀରେ ଧୀରେ ସବୁ ଡାଳ ପତ୍ର ସବୁ ଶୁଖିଯିବ। ସେହି ପ୍ରକାର ଦେବତାମାନଙ୍କର ମୂଳ ହେଉଛନ୍ତି ଭଗବାନ ବିଷ୍ଣୁ, ତାଙ୍କୁ ଯଦି ତା ମାରିଦେବା, ତାହେଲେ କ'ଣ ହେବ, ଏ ଦେବତାମାନେ ଧୀରେ ଧୀରେ ସବୁ ଶୁଖିଯିବେ, ସବୁ ତା ବଳ ସରିଗଲେ ମରିଯିବେ। ଖାଲି ସେତିକି ନୁହେଁ, ବ୍ରହ୍ମଣ୍ୟ ସଂସ୍କୃତିର ମୂଳ ହେଉଛନ୍ତି ବିଷ୍ଣୁ। ବିଷ୍ଣୁଙ୍କ ସ୍ଥାନ କେଉଁଠି ଜାଣିଛ, ଯେଉଁଠି ଯଜ୍ଞ ହେବ, ହୋମ ହେବ, ଯେଉଁଠି ଭାଗବତ ପାଠ ହେବ, ଯେଉଁଠି ବୈଦିକ ରୀତିନୀତି ବିଧାନ ପାଳନ କରାଯିବ, ଗୋମାତା ବ୍ରାହ୍ମଣ ସନ୍ଥ ସାଧୁ ସମାଗମ ଏସବୁ ପରିବେଶରେ ବିଷ୍ଣୁ ସବୁବେଳେ ଥାଆନ୍ତି, ଏସବୁ ଧର୍ମକର୍ମ କରୁଛନ୍ତି। ତେଣୁ ସେ କହିଲେ, ତେଣୁ ମୁଁ ତୁମକୁ ଆଦେଶ କରୁଛି ସେ ବିଷ୍ଣୁକୁ ମାରିବା ଦରକାର। ମୋର ଯେ ଏ ଷୋଳ ତ ଯଥେଷ୍ଟ ବିଷ୍ଣୁ ମାରିବା ପାଇଁ, କିନ୍ତୁ ବିଷ୍ଣୁଙ୍କର ବଳକୁ ମଧ୍ୟ ଦୁର୍ବଳ କରିବା ପାଇଁ କ'ଣ କରିବା ଦରକାର, ତା ବଳହୀନ କରିବା ପାଇଁ ତୁମେ ଯାଉଛ ବ୍ରାହ୍ମଣ୍ୟ ସଂସ୍କୃତିର ବିପର୍ଯ୍ୟୟ ସୃଷ୍ଟି କର, ଗୋମାତାକୁ ହତ୍ୟା କର, ସାଧୁ ସନ୍ତ ବ୍ରାହ୍ମଣମାନଙ୍କୁ ପଦାଘାତ କର, ତାଙ୍କୁ ଯଜ୍ଞ ହୋମ ସବୁ ରିସର୍ଭ କର, ଯେଉଁଠି ସବୁ ଗୁରୁଜନଙ୍କ ସେବା ହେଉଥିବ ଯେତେ ବୈଦିକ ରୀତିନୀତି ସବୁ କିଛି ନଷ୍ଟଭ୍ରଷ୍ଟ କରିଦିଅ। ଏହି ପ୍ରକାର ଆଦେଶ ଦେଲେ ହିରଣ୍ୟକଶିପୁ, ଦୁଷ୍ଟ ଲୋକମାନଙ୍କର ସ୍ୱଭାବ ସେମିତି ଆଜ୍ଞା, ଯଦି କିଛି ମହତ କାର୍ଯ୍ୟ କରିବ, କିଛି ବୈଦିକ ବିଧାନ ଅନୁସାରେ କିଛି ଧର୍ମ କାର୍ଯ୍ୟ କରିବ, ଦେଖିବ ସେଠି କିଛି ବିରୋଧାଭାସ ବି ଆସିବ। ସେଇଠି ସେମାନଙ୍କର ସ୍ୱଭାବ ସେ କରନ୍ତି, ସେଇଟା ସବୁ ଜଗତରେ ହେଉଛି, ତାଙ୍କ ସଂସ୍କାର ସେମିତି, ସେଇଟା ତଥାପି କଲ୍ୟାଣ ସେଠି ଜଗତର। ଇଏ ତ ସ୍ୱଭାବ ତ ଥିଲା ଏମାନଙ୍କର, କ'ଣ ଦୈତ୍ୟମାନଙ୍କ ସ୍ୱଭାବ ହେଉଛି ପରକୁ ଉତ୍ପୀଡ଼ନ କରିବା, ପରକୁ କଷ୍ଟ ଦେବା, ତାଙ୍କୁ ଆଦେଶ ମିଳିଗଲା ଯାଅ ମାର,
ଏମାନେ ଆସିଲେ ପୁରା ଲୁଟ୍ ତରାଜ ଆରମ୍ଭ କଲେ, ଘର ଘରେ ଗାଁ ଗାଁ ସାହି ସାହି ନିଆଁ ଲଗାଇଦେଲେ, ଯଜ୍ଞ ହୋମ ବନ୍ଦ ହୋଇଗଲା, ଯେଉଁଠି ଦେଖିଲେ ବ୍ରାହ୍ମଣ ବାବାଜୀ ଗୁଡ଼ି ଗୁଡ଼ି ପିଟିଲେ, ଏମାନେ ସେମାନେ ସବୁ ଛିନ୍ଛତ୍ର ହୋଇଗଲେ, ସବୁ ଛଦ୍ମବେଶରେ ସବୁ ରହିଲେ, ସବୁ ଭଗବାନଙ୍କ ନାମ କିଏ ଉଚ୍ଚାରଣ କଲେନି, ଗୋମାତାକୁ ହତ୍ୟା କରାଗଲା, ପୁରା ଆତଙ୍କରାଜ ଚାଲିଲା। ଯେମିତି ବର୍ତ୍ତମାନ ଚାଲିଛି ସମାଜରେ ଯୁଦ୍ଧ ଚାଲିଛି ନା, ପୁରା ଆତଙ୍କରାଜ କ'ଣ ଅଛି ସେ ୟୁକ୍ରେନ୍ ରାଷ୍ଟ୍ରୀୟ ଯୁଦ୍ଧ ଯଦି କେତେ ଶୁଣିଛି, ବର୍ଷେ ବ୍ୟାପି ଗଲାଣି, କେତେ ଯେ ଲକ୍ଷ ଲକ୍ଷ ଲୋକ ମରୁଛନ୍ତି। ଏମାନେ ଏଇ ଯୁଗର ରାବଣ ଆଜ୍ଞା, ହିରଣ୍ୟକଶିପୁ ଏମାନେ ସବୁ, ଯେମିତି ହିରଣ୍ୟକଶିପୁ ଆଦେଶ କରିଥିଲା ଯାଅ ଲୁଟତରାଜ କର, ତାଣ୍ଡବ ସୃଷ୍ଟି କର, ଏମାନେ ବି ନିଜର ଜିଦ୍ଖୋର ମନୋବୃତ୍ତିରେ ସମାଜକୁ ତଳିତଳିତ କରୁଛନ୍ତି, ଗୋଟେ ଦେଶକୁ ନଷ୍ଟ ଭ୍ରଷ୍ଟ କରୁଛନ୍ତି, ମାନବ ସଭ୍ୟତାର ହନନକାରୀ ଏମାନେ ସବୁ, ଶାନ୍ତିର ବାର୍ତ୍ତା ଆମ ପାଖରେ ପହଞ୍ଚିପାରେ ନା। ଏଇ ଯୁଗରେ ମଧ୍ୟ ହିରଣ୍ୟକଶ୍ୟପ, ହିରଣ୍ୟାକ୍ଷ, ଦନ୍ତବକର, ଶିଶୁପାଳ, ରାବଣ, କୁମ୍ଭକର୍ଣ୍ଣ ସବୁ ଅଛନ୍ତି ଆଜ୍ଞା ଆମରି ସମାଜ ଭିତରେ। ଅସୁରମାନେ ତାର ଦୁଇଟା ସିଂହ ଥିବ, ଆଖିଟା ବାହାରିଥିବ, ପେଟଟା ଫୁଟି, ଏଇ ପ୍ରକାର ନୁହେଁ, ବୁଦ୍ଧିଟା ତାର ଦୁର୍ବୁଦ୍ଧି, ଆସୁରିକ ପ୍ରବୃତ୍ତି, ଡେମୋନିକ କ୍ୟାରେକ୍ଟର କୁହାଗଲା। ଆସୁରିକ ପ୍ରବୃତ୍ତିଶୀଳ ବ୍ୟକ୍ତିମାନେ ସବୁବେଳେ ସେ ଦୁଷ୍ପ୍ରବୃତ୍ତି ବଶତଃ ସେମାନେ ସବୁ ଦୁଷ୍କର୍ମ କରନ୍ତି ସବୁବେଳେ, ସେମାନଙ୍କର ସେ କାର୍ଯ୍ୟରେ କିଛି ଲୋକର କ୍ଷୟ ହୋଇଥାଏ, ନଷ୍ଟ ହୁଅନ୍ତି କିଛି ସମାଜ, କିଛି ପରିବାର, କିଛି ସଜ୍ଜନ। ଏମାନେ ଚାଲିଲେ, ଦୈତ୍ୟମାନେ ସବୁ ଲୁଟତରାଜ ଆରମ୍ଭ କଲେ, ସାରା ସଂସାର ଆତଙ୍କ ସୃଷ୍ଟି ହିରଣ୍ୟକଶିପ। ତାପରେ ହିରଣ୍ୟକଶିପ କ'ଣ କଲେ, ସେଥିରେ ମନ ସନ୍ତୁଷ୍ଟ ହେଲା, ସେ ଚାଲିଲେ କ'ଣ ତପସ୍ୟା କରିବା ପାଇଁ, ଗୋଟେ ଅମୋଘ ବଳ ଦରକାର ତାଙ୍କୁ, ତପସ୍ୟା କରିବା ପାଇଁ ଯାଉଛନ୍ତି, କାହିଁକିନା କିଛି ଶକ୍ତି ସଂଗ୍ରହ ନ କଲେ ସେ କି ପ୍ରକାର ପ୍ରଭାବ ବିସ୍ତାର କରିପାରିବେ, ତାଙ୍କର ଭାଇ ଭାତୃହତ୍ୟାର ପ୍ରତିଶୋଧ ନେଇପାରିବେ। ଆଉ ଗୋଟେ କଥା, ଭଗବାନ ବିଷ୍ଣୁଙ୍କ ସହିତ ଯୁଦ୍ଧ କରିବା ଏ ଆମମାନଙ୍କ ଚିନ୍ତାର ବାହାରେ ଆଜ୍ଞା, ଆମମାନେ କରିପାରିବାନି। କୁକର ଗୋଟେ ରାତିରେ ଭୋଗିଦେଲେ ଆମେ ଘରକୁ ପଳାଇ ଆସିବା, କୁଆଡ଼େ ବନ୍ଦ କରିକି ରାତି 12ଟାରେ ଯଦି ଉଠିଥିବା, କୁକର ଯଦି 2-4ଟା ଭୋଗିଦେବା, ଆମେ କୁଆଡ଼େ ବନ୍ଦ କରି ଘରକୁ ପଳାଇ ଆସିବା। ଇଏ ହିରଣ୍ୟକଶିପୁ ଠାକୁରଜୀଙ୍କ ସହିତ ଯୁଦ୍ଧ କରିବା ପାଇଁ ଚାହୁଁଛନ୍ତି, ଏ ସାଧାରଣ ନଥିଲେ, କାହିଁକିନା ଭଗବାନଙ୍କର 12 ରସ ଭିତରେ ଗୋଟେ ରସ ହେଉଛି ବୀର ରସ, ବୀର ରସ ଆସ୍ୱାଦନ କରିବା ପାଇଁ ସେ ଚାହୁଁଥିଲେ। ଠାକୁରଜୀ ମଧ୍ୟ ବୀର ରସକୁ ଆସ୍ୱାଦନ କରିବା ପାଇଁ ଚାହୁଁଥିଲେ। ଯେତେବେଳେ ଜୟ ବିଜୟ ପାର୍ଶ୍ୱ ତାଙ୍କର ଦେଖିଲେ, ଆମର ପ୍ରଭୁ ଇଚ୍ଛା କରୁଛନ୍ତି ବୀର ରସ ଆସ୍ୱାଦନ କରିବା ପାଇଁ, କିନ୍ତୁ ଇଚ୍ଛା ତ କରୁଛନ୍ତି, କିନ୍ତୁ ତାଙ୍କ ସହିତ ଯୁଦ୍ଧ କରିବ କିଏ, ସେ ତ ଅଦ୍ୱିତୀୟ, ତାଙ୍କର ବିକଳ୍ପ ଜଗତରେ କେହି ନାହାନ୍ତି। ଭଗବାନ ଅନନ୍ତ ଶକ୍ତିର ଆଧାରଭୂତ, କର୍ତ୍ତୁଙ୍ଗ ଅକର୍ତ୍ତୁଙ୍ଗ ଅନ୍ୟଥା କର୍ତ୍ତୁଙ୍ଗ ସମସ୍ତ ସ ଭଗବାନ, ତାଙ୍କ ସହିତ ସମ୍ମୁଖ କିଏ କିଏ ଜଗତରେ ଅଛି, ଯାହାଙ୍କ ଭ୍ରୁକୁଟି ସ୍ପନ୍ଦିତ ହେଲେ ଜଗତରେ ଭୂକମ୍ପ ଆସିଯାଏ। ସମୁଦ୍ର ରାସ୍ତା ଛାଡ଼ୁନଥିଲା, 3 ଦିନ କାଳ ବସିଛନ୍ତି, 3 ଦିନ ରାମଜୀ ତାଙ୍କୁ ଉପାସନା କରୁଥିଲେ ସମୁଦ୍ରକୁ, ବରୁଣ ଦେବତା ସମୁଦ୍ରକୁ, ମର୍ଯ୍ୟାଦା ପୁରୁଷୋତ୍ତମ ନା, ସେତୁବନ୍ଧ ପ୍ରତିଷ୍ଠା ଯିବା ପାଇଁ, ଲଙ୍କାକୁ ଯିବା ପାଇଁ ସେ ରାସ୍ତା ମାଗୁଥିଲେ ସମୁଦ୍ର, ସମୁଦ୍ରର କି ସ୍ୱଭାବ କି ଜାଣି, 3 ଦିନ କାଳ ରାମଜୀ ଠାକୁରଜୀ ସ୍ତୁତି କରୁଛନ୍ତି ସେ ଶୁଣିଲେନି। ଲକ୍ଷ୍ମଣ ପୁରା ରାଗିଥିଲେ, ଆରେ ଆକୁ ପାର୍ଥ ମା ଆପଣ ଧନ ଉଠାନ୍ତୁ, ଲକ୍ଷ୍ମଣ ତ ଆବେଶ ନା, ସେ କହିଲେ ଆପଣ ସ୍ତୁତି କଲେ କାମ ଦେବନି, ଆପଣ ଧନ ଧର ଉଠାନ୍ତୁ। ରାମଜୀ ଟିକିଏ ପ୍ରଧାନିତ ହେଲେ, ଖାଲି ତାଙ୍କର ଭ୍ରୁକୁଞ୍ଚନ ହୋଇଗଲା, ପ୍ରଧାନିତ ହେଲେ ଠାକୁରଜୀଙ୍କର ଖାଲି ଭ୍ରୁକୁଞ୍ଚନ ହୋଇଛି, ସେତେବେଳେ ସମୁଦ୍ର ଉଦ୍ବେଳନ ଆସିଗଲା, ସମୁଦ୍ରରେ ବରୁଣ ତା ହାତ ଯୋଡ଼ି ସମୁଦ୍ର ତାପରେ ଆସିଲେ, ଠାକୁରଜୀଙ୍କ ଚରଣରେ ପଡ଼ିଗଲେ ଭଗବାନ, ସେ ଠାକୁରଜୀ ସ୍ୱୟଂ ସେମାନେ, ତାଙ୍କ ସହିତ ଯୁଦ୍ଧ କରିବ କିଏ। ତେଣୁ ଜୟ ବିଜୟ ଚିନ୍ତା କଲେ, ପ୍ରଭୁ ତ ବର୍ତ୍ତମାନ ଇଚ୍ଛା କରୁଛନ୍ତି ବୀରରସ ଆସ୍ୱାଦନ କରିବା ପାଇଁ, ବୀରରସ ମାନେ ଯୁଦ୍ଧ ହେବା ଦରକାର, କିନ୍ତୁ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ କିଏ ହେବ। ତେଣୁ ସେମାନେ ଜାଣିଶୁଣି ଭୁଲ କଲେ ଚତୁଷଣ୍ଡ ପାଖରେ, ଜାଣିଶୁଣି ବ୍ରହ୍ମାଙ୍କର 4 ପୁଅ ପୂର୍ବରୁ ଯେଉଁ କୁହାହୋଇଥିଲା, ଚତୁଷଣ୍ଡ ଯେତେବେଳେ ଯାଇଛନ୍ତି ଦ୍ୱାରକୁ, ଦ୍ୱାର ଖୋଲିବା ପାଇଁ ପ୍ରାର୍ଥନା କରିଛନ୍ତି, ଜୟ ବିଜୟ ଦ୍ୱାରପାଳ ଜାଣିଶୁଣି ବନ୍ଦ କଲେ, ଅଟକାଇଲେ, କାହିଁକି ନା ସେମାନେ ଜାଣିଛନ୍ତି ବ୍ରହ୍ମାଙ୍କର ପୁତ୍ର ସମର୍ଥବାନ ଅଭିଶାପ ଦେବାରେ, ବର ଦେବାରେ। ତେଣୁ ଏମାନେ ଯଦି ଆମକୁ ଅଭିଶାପ ଦିଅନ୍ତି, ନିଶ୍ଚିତ ରୂପେ ଆମର ବୈକୁଣ୍ଠ ଚ୍ୟୁତ ହେବ, ଆମେ ନିଶ୍ଚିତ ଅସୁରଜନୀ ପ୍ରାପ୍ତ ହେବା, ତାହେଲେ ଆମେ ଠାକୁରଜୀ ସହିତ ଯୁଦ୍ଧ କରିପାରିବା, ଆମ ପ୍ରଭୁଙ୍କର ଇଚ୍ଛାକୁ ଇପ୍ସିତ
अभीष्ट आकांक्षा को आम चरितार्थ करें आमको कहुए सेवक सेवक भूमिका या एमती कर भगवान चतुष्ण कहले मोरी सेवक मैंने भूल करेणुमा पार्थी सम्मान कले ब्रह्मा पुत्र को ठाकुर जी कि कौन सेवक बोली मोरी सेवक बोली कहले के प्रिय देख से जय विजय भूल जानी करते आई ही है अभिशप्त हेले असुरजनी प्राप्त हेले युद्ध कर ठाकुर जी सहित वीर शास ये हिरण्यकश्यप चलने बर प्राप्त होगा क्या ठाकुर जी सहित युद्ध करेंगे ना तपस्या कर सी तपस्या भी अद्भुत तपस्या एमती तपस्या विरल गोटे गोड़ में ढाई हस्त दीटा उत्तोलन कर ओम ओम उच्चारण चलते धीरे धीरे शरीरटा धीरे धीरे शरीर जिते निश्वास प्रश्न क्षीण हो धीरे धीरे आसीगला शरीर को जिते पिंपुड़ी जंदा उई जाऊ कहला दीपक दीमक ये सब खाईदे झुणी खाईदे जीवंता मनीषा को रक्त शोषण कर खाईदे आपड़ जब किसी निस्तेज रोड सब शोबे देखिए सब मछी आसे जंदा लगे सब मदुआ जाए देखते पड़ था रास्ता धार पड़ते आसे आसे कुकर दु चारा थे मछी कौन कौन हो खुणी झुंपी खाऊ मशा डाउस सब रक्त हिरण्यकश्यप छिड़ा है तपस्या कर पूरा प्राण को अवरोध करीरे शरीर मंस झुड़ी खाईदे जंदा पिंपुड़ी मैंने दीप ओई मैंने सब शरीर टे खाली हाड़टा रहा आ किसी रही स्केलीटनटा कंका सी शरीर कंकाल लटा लता मड़गला विराट ओहुका सृष्टि से जंगल गोटे होगा सीट ब्रह्माजी आसन तलम होगा कहीं जिते हिरण्यकश्यप तपस्या कर गोटे पादर छिड़ा हो वृद्ध बाहू उत्तोलन कर बाहू को निश्वास क्षीण धीरे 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 अस्थिगत प्राण अस्थिर प्राण थी धीरे धीरे से भगवत उच्चारण कर ओम ओम जहाँ भी हूँ से समय प्रकार तपस्या है तप अग्नि धीरे धीरे ब्रह्मरंध्र दी प्रवेश बाहर मस्तक ऊर्ध को बाहर ब्रह्मरंध्र दी जिते तप अग्नि ब्रह्मरंध्र दी ऊर्धमुखी ऊर्धर जिते सब लोक थी सब जहाँ जलिला सब ऊर्ध लोक ऊर्ध लोक सब अधिवासी मैंने दौड़े ब्रह्मा पाख कहले पितामा आम जलूच आम देह पर जलानुक अवस्था घटना कौन सी कहे अरे कश्यप नंदन बर्तमान तपस्या रत सी तेणु मुझे अनतिविल मुझे तार व्यवस्था कर मानसस्थाय दर ब्रह्माजी आसीगले ब्रह्मा आखुं देखिपाले सारा जंगल कौट आर्चिन्न ना कि बहुत अनुसंधान कर देखले धीरे धीरे ओम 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 शब्द आसे शुणीपारे जापारे से निर्दिष्ट गोटे ओहुका जोड़ी लता गुलम गच भी तार भितर आठ से निजर अमृत वर्ष से सिंचन कमंडल जल सिंचन कले धीरे धीरे से दिव्य पुरुष गोटे प्रकट है हिरण्यकश्यप पूर्व शरीर जमी शरीर सुस्थ था तेजियान शरीर आसगला जो मैंने किसी भगवत नाम को चिंतन करती प्रणव को चिंतन करते विशेषकर हरे कृष्ण महामंत्र कली युग में ये भगवत नाम को जो कीर्तन करे चिंतन करे उच्चारण करेंगे दीर्घ समय घंटा घंटा धीरे जो जप करते कीर्तन करती शरीर गोटे ग्लेज तेज बाहर जो मैंने भगवान को आराधना करते घंटे दि घंटा ठाकुर पाखे बस अर्चना कर देखिए अर्चना सरला पर बाहर को आसती शरीर गोटे ज्योति बाहर गोटे कहीं जो मन भगवान सहित गोटे कनेक्शन था संबंधीभूत होता है जिते आम विशेष चिंता करूचे मनटा विषाक्त होता है जदि आम भगवत चिंतन कर मनटा प्रफुल्लित होता है ये कह विषय को ध्यान कले विश्व भर डूबिक रहा भगवान को ध्यान कले भगवान भगवत धाम प्रवेश करा माँ मन स्मरण चिंतन मजीव प्रबिलियते ध्यात विषय पुंस विषय विसर्जते विषय को जो ध्यान कर विषय भितर डूबिक रोचान मन तर विषाक्त कलुषित विभिन्न प्रकार अवसाद भरा
କିନ୍ତୁ ଜଣେ ଭଗବାନଙ୍କୁ ଚିନ୍ତନ କରୁଛନ୍ତି ମନ ତାଙ୍କର ସବୁବେଳେ ପ୍ରଫୁଲ୍ଲ ପ୍ରସନ୍ନ କିଛି ଅଭାବ ଆନନ୍ଦ ସେଇଠି ସେମାନେ ଥାଆନ୍ତି। ଯାହା ହିରଣ୍ୟକଶ୍ୟପ ଓମ୍ ଓମ୍ ପ୍ରଣବ ମନ୍ତ୍ର ଚିନ୍ତନ ତ କରିଛନ୍ତି ବ୍ରହ୍ମାଙ୍କର ଯେତେବେଳେ କମଣ୍ଡଳରୁ ଜଳ ସିଞ୍ଚିତ ହେଇଛି ତାଙ୍କ ଶରୀର ଉପରେ ସେ ଶରୀରଟା ଦିବ୍ୟ ଦିବ୍ୟତି ଦିବ୍ୟ ତେଜଦୀପ୍ତ ଶରୀରରେ ପ୍ରକାଶ ହେଇଛି। ତାପରେ ବ୍ରହ୍ମାଙ୍କୁ ଚରଣ ସେ ନତମସ୍ତକ ହେଇଛନ୍ତି। ବ୍ରହ୍ମା ଖୁସି ହେଇଛନ୍ତି, କହିଛନ୍ତି ହେ କଶ୍ୟପ ନନ୍ଦନ ତୁମର ଏ ଯେଉଁ ଅଦ୍ଭୁତ ଯେଉଁ ବିଚିତ୍ର ତପସ୍ୟା ସବୁ କରିଛ ଯେଉଁଟାକି ଜଗତରେ ବିରଳ, ତେଣୁ ମୁଁ ବଡ଼ ପ୍ରସନ୍ନ ହେଇଛି, ତୁମେ କ'ଣ ମାଗୁଛ ମାଗ। ସେ ତ ସେୟା ଅପେକ୍ଷା କରିଥିଲେ, କହିଲେ ହେ ପିତାମହ ମୋତେ ଆପଣ ଅମର ବର ଦେଇଦିଅନ୍ତୁ। ଅମର ବର ବ୍ରହ୍ମା କହିଲେ ସେଇଟା ଛାଡ଼ି ତୁ ଆଉ କ'ଣ ମାଗୁଛୁ ମାଗ, କାହିଁକି ଆରେ ମୁଁ ବି ମରୁଛି। ବ୍ରହ୍ମା କହିଲେ ମୁଁ ବି ଅମର ନୁହେଁ, ଅମର ଏକମାତ୍ର ଜାଣି ଅମର ଠାକୁର ଅବିନାଶୀ, ବାକି ସାରା ଜଗତ ମୃତ୍ୟୁ। ଆଉ ବିଶେଷ କରି ଆମମାନେ ତ ମରଣଶୀଳ ଜଗତରେ ଅଛେ, ମୃତ୍ୟୁ ଲୋକରେ ମରିବା ପାଇଁ ଆମମାନେ ଜନ୍ମ ହୋଇଛେ। ତେଣୁ ବ୍ରହ୍ମଜୀ କହିଲେ ମୋର ବି ମୃତ୍ୟୁ ଅଛି, ତେଣୁ ଅମର ମୃତ୍ୟୁ ଆଉ କ'ଣ ମାଗେ। ହିରଣ୍ୟକଶ୍ୟପ ବର ମାଗିଲା, ଅଦ୍ଭୁତ ବର, ମାନେ ବୁଦ୍ଧିଟାକୁ ପ୍ରୟୋଗ କଲେ ସେ ବୁଲେଇ ଚୁଲି ବୁନେଇ ଚୁନି ଅମର ବରଟା ସେ ମାଗିଛନ୍ତି। କହିଲେ ମୁଁ ଦିନରେ ମରିବିନି, ରାତିରେ ମରିବିନି, ବ୍ରହ୍ମା କହିଲେ ଅସ୍ତୁ। କହିଲେ ଉପରେ ମରିବିନି, ତଳେ ମରିବିନି, ବ୍ରହ୍ମା କହିଲେ ଅସ୍ତୁ, ଠିକ୍ ଅଛି, ଆଶୀର୍ବାଦ ହଁ ହେବ। ତାପରେ କହୁଛନ୍ତି କୌଣସି ଅସ୍ତ୍ରଶସ୍ତ୍ରରେ ମୁଁ ମରିବିନି, ବ୍ରହ୍ମା ବି କହିଲେ ଠିକ୍, ସେଇଟା ବି ହେବ। ତାପରେ ହିରଣ୍ୟକଶ୍ୟପ କହିଲେ ମୁଁ କୌଣସି ମାସରେ ମରିବିନି, ଠିକ୍, ସକାଳେ ମରିବିନି, ନା କହିଲେ ମୁଁ କୌଣସି ଏ ବ୍ରହ୍ମାଣ୍ଡର ଆପଣଙ୍କ ସୃଷ୍ଟିର କୌଣସି ଜୀବ ହାତରେ ମରିବିନି। ଏ ପ୍ରକାର ଅଦ୍ଭୁତ ବର ସେ ମାଗିଛନ୍ତି, ସବୁକିଛି ବ୍ରହ୍ମା ଅସ୍ତୁ ଅସ୍ତୁ କହିଲେ ଠିକ୍ ଅଛି, ପ୍ରାପ୍ତି ହେବ, ପ୍ରାପ୍ତି ହେବ, ପ୍ରାପ୍ତି ହେବ। କାହିଁକିନା ବ୍ରହ୍ମା ମନେ ମନେ ଭାବିଲେ କହିଲେ ଆରେ ବେଟା, ତୁ ଯେତେ ଚାଲାକ ଚତୁର କରି ବର ମାଗିଲେ ମଧ୍ୟ ମୋର ପ୍ରଭୁ ଯିଏ ଠାକୁରଜୀ ସେ ଜାଣନ୍ତି ତ ବରକୁ କେମିତି ଖଣ୍ଡନ କରାଯାଇପାରିବ। ବ୍ରହ୍ମାଜୀଙ୍କର ତ ପୂର୍ଣ୍ଣ ବିଶ୍ୱାସ ଥିଲା, ମନେ ମନେ ଭାବୁଛନ୍ତି ହିରଣ୍ୟକଶ୍ୟପ ତୁ ଯେତେ ବର ମାଗିଲେ ମଧ୍ୟ ଯାହା ମାଗୁଛୁ ମାଗେ, ଅମର ଭାବ ପାଇଁ ତୁ ବୁଲେଇ ଚୁଲେଇ କଥାକୁ ପରୋକ୍ଷ ଭାବରେ ବନେଇଛୁ ନେଇ ମୋତେ ବୋକା ବନେଇ ବର ମାଗିବା ପାଇଁ ତୁ ଚେଷ୍ଟା କରୁଛୁ, କିନ୍ତୁ ମୋର ମାଲିକ ଯେ ପ୍ରଭୁ ଠାକୁରଜୀ ଶ୍ରୀକୃଷ୍ଣ ଭଗବାନ ସେ ଜାଣନ୍ତି କେମିତି ତାଲା କି ପ୍ରକାର ତ ବରୁ ଖଣ୍ଡନ କରେ। ଜଗତରେ ଏମିତି କୌଣସି ତାଲା ନାହିଁ ଯାହାର ଚାବି କାଠି ଠାକୁରଜୀଙ୍କ ପାଖରେ ନାହିଁ, କହିବାର ଥିଲେ ସେ ସବୁ କିଛି କରିପାରିବେ। ସେ ବ୍ରହ୍ମାଙ୍କଠାରୁ ଅମୋଘର ପ୍ରାପ୍ତି ହେଲା ପରେ ହିରଣ୍ୟକଶ୍ୟପ ତାଙ୍କୁ ପରିକ୍ରମା କଲେ, ତାଙ୍କୁ ଦଣ୍ଡବତ ପ୍ରଣାମ କଲେ, ତାପରେ ଘରକୁ ଫେରିଲେ। କହିବା ପରେ ତାଙ୍କୁ ନେଇଛନ୍ତି ବନ୍ଦାପନା କରି, ତାପରେ ଆରମ୍ଭ ହେଲା ହିରଣ୍ୟକଶ୍ୟପ ଆଉ ତାଙ୍କର ସାରା ବ୍ରହ୍ମାଣ୍ଡରେ ସିଧା କରି ସ୍ୱର୍ଗକୁ ଗଲେ, ସୁଦ୍ରମା ସ୍ୱର୍ଗ ଆଟାକ୍ କଲେ, ସେ ଇନ୍ଦ୍ର ପଳାୟନ ଲୁଚିଲେ, ଦେବତାମାନେ ଲୁଚିଲେ, ଯେଉଁମାନେ ରହିଲେ ତାଙ୍କର ପଦଲେହନ ରହିଲେ, ସବୁ ସମ୍ପୂର୍ଣ୍ଣ ଦେବତାମାନଙ୍କୁ ସେ ପାଦ ତଳେ ଖଟେଇଲେ, ସେ ସାରା ବ୍ରହ୍ମାଣ୍ଡ ରାଜ ହେଲା। କୌଣସି ବୈଦିକ ସଂସ୍କୃତି କିଛି ରହିଲାନି, ରୀତିନୀତି କିଛି, ସବୁବେଳେ ହିରଣ୍ୟକଶ୍ୟପର ହିଁ ହିରଣ୍ୟକଶ୍ୟପ ବାଦ କଲା, ସେଠି ତାହାରି ମୂର୍ତ୍ତି ସ୍ଥାପନା କଲେ, ତାକୁ ପୂଜା କରାଗଲା ଭଗବାନ ଉପରେ, ଯେଉଁମାନେ ତାର ସ୍ଥାବକ ମାନେ ତାକୁ ହିଁ ମାନିଲେ ସବୁ କିଛି। ଆଜିକାଲି ହେଉଛି ନା, ଆଜିକାଲି ମଧ୍ୟ ପ୍ରକୃତ ଭଗବାନ ବିଷୟରେ କିଏ ଜାଣୁନାହାନ୍ତି ଆଜ୍ଞା, କମ୍ ଲୋକ ଅଛନ୍ତି ଯାହାକୁ ତାକୁ ଭଗବାନ ଉପରେ ବସେଇ ଦେଉଛନ୍ତି। ଆଉ କ'ଣ 30-40 ଟଙ୍କା ଗୋଟେ କ୍ରିକେଟ୍ ଖେଳି ୱାର୍ଲଡ ଚମ୍ପିଅନ ହେଲେ ତାକୁ ତା ନାଁରେ ଗୋଟେ ପ୍ରତିଷ୍ଠା କରାଗଲା, ତେନ୍ଦୁଲକର ଟେମ୍ପଲ, ତେନ୍ଦୁଲକରକୁ ପୂଜା କରାଅ ସେଠି ମଣିଷ ତାକୁ କିଏ ଗୋଟେ କ'ଣ କରିଦେଉଛି ଉଚ୍ଚ ହେଇଛି ତାକୁ ବସିକି ପୂଜା କରୁଛି, କିଏ ଗୋଟେ ବଡ଼ ରାଜନେତା ହେଇଗଲେ ତାକୁ ରୂପୀ ମୂର୍ତ୍ତି କରୁଛି, ତାକୁ ଆରତି କରାହଉଛି ସକାଳେ ସନ୍ଧ୍ୟାରେ ପୂଜା କରାହଉଛି ଭଗବାନଙ୍କ ଭଳିଆ। ଏମିତି ଜଗତ ଲୋକ ବୁଝିବା ପାଇଁ ବି ନାରାଜ ମାନି ଯାଉଛନ୍ତି, ଯାଉ ଆରେ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି ଠାକୁରଜୀ କିଏ ଭଗବାନ କିଏ କିଏ କାହାର କରମ୍ପଳ ନେଇ ଆସିଛନ୍ତି କରିଛନ୍ତି ସବୁ କୁହନ୍ତିନି। ବର୍ତ୍ତମାନ ସେ ଯୁଗ ନାହିଁ, ଭଗବାନଙ୍କୁ ମୂଳ ଭଗବାନ ମଧ୍ୟ ଚିତ୍ର ବିଚିତ୍ର କରାହେଇଗଲା। ବମ୍ବେରେ ଗୋଟେ ମନ୍ଦିର ଅଛି ଯେଉଁଟାକି କ୍ରିକେଟ୍ ଗଣେଶ ଟେମ୍ପଲ, ଗଣେଶଙ୍କର
ସେଠି ମେନ୍ ଗଣେଶ ମୁଖ୍ୟ ଗଣେଶ ବିରାଟ ବ୍ୟାଟ୍ ଭିତରେ ଛିଡ଼ା ହୋଇଛନ୍ତି। ଚାରିପଟେ ଯେତେ ସବୁ ବାଉନ୍ସର ସବୁ ବଲ୍ କ୍ୟାଚ୍ କରିବେ କ୍ରିକେଟ୍ ପ୍ଲେୟର ମାନେ ସବୁ ଗଣେଶ ସବୁ ପୋଜ୍ ଅଛନ୍ତି ସବୁ ମନ୍ଦିର ଗୋଟେ କରାଯାଉଛି। ଲକ୍ଷ ଲକ୍ଷ ଲୋକ ଯାଉଛନ୍ତି ଗଣପତି ବାବା ମରିଆ କରିକି। ଏ ସମାଜ ବି ସେ ପ୍ରକାର, ଆମମାନେ ବି ସେଇ ପ୍ରକାର ସ୍ୱାଗତ କରୁଛେ, ବିରୋଧ ବି କରୁନି। କିନ୍ତୁ ଅନ୍ୟ ଆମରି ଧର୍ମ ଛଡ଼ା ଅନ୍ୟ ଜଗତରେ ଯେତେ ସବୁ ଅନ୍ୟ ଧର୍ମ ରହିଛି ସେମାନେ ତାଙ୍କର ଇଷ୍ଟକୁ ଏ ପ୍ରକାର କେବେ କୁଚ୍ଛିତ କଥାକାର କରିନା। ଦେଖନ୍ତୁ ଆମମାନେ ହତ୍ୟା କରିଛନ୍ତି ଯେ ଆପଣ କେବେ ଦେଖିଛନ୍ତି ଆହ୍ଲାଙ୍କ ନାଁରେ ବା ଯୀଶୁ ଖ୍ରୀଷ୍ଟ ନାଁରେ କୌଣସି ବୋର୍ଡ଼ ଦେଖିଛନ୍ତି କେଉଁଠି ହୋଟେଲ ବଜାର ଦେଖିଛନ୍ତି? କିନ୍ତୁ ଆମର ଅଛି ଚକାରୋଳା ଚିକେନ୍ ସେଣ୍ଟର, ଚକାରୋଳା ଚିକେନ୍ ସେଣ୍ଟର କରିବା। ଆରେ ଏଇ ଆମ ଦୁର୍ଭାଗ୍ୟ, କ'ଣ କରିବା ସାର, ସେ ଟପିକ ଯିବାନି। ଏଇ ହେଉଛି ଆମର ନିଜେ ନିଜେ ହତ୍ୟା କରିଛେ। ତେଣୁ ହିରଣ୍ୟକଶିପୁ ଆସି ସାରା ରାଜ ଆତଙ୍କର ସୃଷ୍ଟି କଲେ, ଆଉ କେହି ଧର୍ମକର୍ମ କେହି କଲେନି, ସମ୍ପୂର୍ଣ୍ଣ ବୈଦିକ ରୀତିନୀତି ସବୁ ଧ୍ୱଂସ, ବ୍ରହ୍ମଣ୍ୟ ସଂସ୍କୃତି ବିପର୍ଯ୍ୟୟ, କିଛି ନାହିଁ, ସବୁ ନଷ୍ଟଗ୍ରସ୍ତ ହେଇଗଲା ସବୁ। ସବୁ ତ ଉତ୍କ୍ଷିପ୍ତ ହେଇଗଲେ, ଆଉ ଦେବତାମାନେ ତ କେତେ ଦିନ ଲୁଚି କେତେ ଦିନ ପଦଲେହନ କରିବେ, ସେମାନେ ବହୁତ ବ୍ୟତିଗ୍ରସ୍ତ ହେଇଗଲେ। ସେତେବେଳେ ପୃଥିବୀ ମାତା ବି ତାଙ୍କର ଧୈର୍ଯ୍ୟ ଶକ୍ତି କମିଗଲା, ସର୍ବଂସାହ କୁହାଯାଇଛି, ସେ ବି ଧାରଣ ଧୈର୍ଯ୍ୟ ଧରିପାରିଲେନି, ଏତେ ଅଧର୍ମର ବିତ୍ପାତ ହେଲା, ଯଦି କରିବେ କ'ଣ? ସେ ତ ବ୍ରହ୍ମାଙ୍କ ପରରେ ବଳିଆ ନା, ତେଣୁ ସମସ୍ତେ ଭଗବାନ ପାଖକୁ ଯାଇଛନ୍ତି। ବ୍ରହ୍ମା ବି ତା'ର କୂଳ ତୁମେ ପାଇପାରିଲେନି। ଭଗବାନ କହିଛନ୍ତି ଦେଖ ଦେବତାମାନେ ତୁମେ ଆଉ କିଛି ଦିନ ଥୟ ଧର, କିଛି ଦିନ ତୁମେ ଥୟ ଧର। ଯେତେବେଳେ ତା'ର ଗୋଟେ ମୋରି ଅଂଶରେ ଗୋଟେ ପୁତ୍ର ଜନ୍ମ ହେବ, ମୋରି ଭକ୍ତ, ଯେତେବେଳେ ସେ ମୋରି ଭକ୍ତ ରୂପୀ ପୁତ୍ର ଚରଣରେ ଅପରାଧ କରିବ, ତାକୁ ଦଣ୍ଡ ଦେବ, ତାହେଲେ ଆର ସବୁ ବଳ କମିଯିବ। ଠାକୁରଜୀ କହିଛନ୍ତି ମୋରି ଭକ୍ତ ତା ଘରେ ଜନ୍ମ ହେବ, କାଲି ଓଡ଼ିଶାରେ ମୋରି ଅଂଶରେ, ସେଇ ଭକ୍ତ ଭକ୍ତ ପୁତ୍ର ପ୍ରତି ଯେତେବେଳେ ଅନ୍ୟାୟ ଆଚରଣ କରିବ, ଧୀରେ ଧୀରେ ଆର ସବୁ ନଷ୍ଟ ହୋଇଯିବ। ଜାନକୀଜୀକୁ ଅପହରଣ ନ କରିଥିଲେ ରାବଣର ଏତେ ପରମ ନଷ୍ଟ ହେଇନଥାନ୍ତା। ତେଣୁ କୁହାଯାଇଛି ଯଦି ମହତ ପୁରୁଷ ଚଣ୍ଡ ଅପରାଧ କରିବା, କଷ୍ଟ ଦେବା, ଭୁଲ କରିବା, ନିନ୍ଦା କରିବା, ପ୍ରହାର କରିବା, ତାହେଲେ କ'ଣ ହେବ? ଆମର ଧର୍ମ ଆୟୁ ଯଶ ଶ୍ରେୟ ସବୁ ନଷ୍ଟ ହୋଇଯିବ। ଧର୍ମ ଆୟୁ ଯଶ ଶ୍ରେୟ ହନ୍ତି ଲୋକାନ ଆଶିଷ ହନ୍ତି ଶ୍ରେୟାଂଶୀ ସର୍ବାଣୀ ଯଦି ମହତ ଅତିକ୍ରମ। ଭାଗବତ ମହାରାଜ କହିଛନ୍ତି ଯଦି ମହତ ପୁରୁଷକୁ ଅତିକ୍ରମ କରିବା, ମହାଜନମାନଙ୍କୁ ଗୁରୁଜନମାନଙ୍କୁ ଯଦି ଆମେ ଅତିକ୍ରମ କରିବା, ଉଲ୍ଲଙ୍ଘନ କରିବା, କଷ୍ଟ ଦେବା, ଉତ୍ପୀଡ଼ନ କରିବା, ଉଦ୍ବେଗ ଦେବା, ତାହେଲେ ଆମର ଧର୍ମ ନଷ୍ଟ ହୋଇଯିବ, ଆମର ଆୟୁ ନଷ୍ଟ ହୋଇଯିବ। ପରମାୟୁ ଧର୍ମ ଆୟୁ ଯଶ ଆମର ଯେଉଁ ଖ୍ୟାତି ରହିଛି ଯଶ ନଷ୍ଟ ହୋଇଯିବ, ଆଉ ଶ୍ରେୟ ଆମର ଯେତେ ସବୁ ସମ୍ପଦ ଐଶ୍ୱର୍ଯ୍ୟ ସବୁ ନଷ୍ଟ ହୋଇଯିବ। ଲୋକାନାଶୀ ସେ ଗଛ ଏଇ ଲୋକରେ ଯାହା ବି ରହିଛି ଆମର ସବୁ ନଷ୍ଟ ହୋଇଯିବ। ହନ୍ତି ଶ୍ରେୟାଂଶୀ ସବୁବେଳେ ଆମେ ଯାହା ବି ଯେତେ ସବୁ ମଙ୍ଗଳ କାର୍ଯ୍ୟ କରିଥିବା ସବୁ ମଙ୍ଗଳ କାର୍ଯ୍ୟରେ କଳଙ୍କ ଲାଗିଯିବ, ସବୁ ନଷ୍ଟ ହୋଇଯିବ ଯଦି ମହତ ଅତିକ୍ରମ ମହତ ପୁରୁଷକୁ ଅତିକ୍ରମ କରେ। ଏଥିପାଇଁ ଗୁରୁଜନମାନଙ୍କୁ ସମ୍ମାନ ଦିଆଯାଏ, ବଡ଼ମାନଙ୍କୁ ସମ୍ମାନ ଦିଆଯାଏ, ବିଶେଷ କରି ମହତ ପୁରୁଷ ଯେଉଁମାନେ ମହାତ୍ମା ଯେଉଁମାନେ ମହତ ଜନ ସେମାନଙ୍କ ଚରଣରେ ଏକ ସ୍ୱପ୍ନରେ ମଧ୍ୟ ଅପରାଧ ଯେମିତି ନ ହେବ ସେଥିପ୍ରତି ସବୁବେଳେ ସତର୍କ ରହିବା ଦରକାର, ସବୁ ନଷ୍ଟଭ୍ରଷ୍ଟ କିଛି ରହିବନି ଆମର। ତେଣୁ ଠାକୁରଜୀ କହିଲେ ଯେତେବେଳେ ମୋରି ଭକ୍ତ ପ୍ରହ୍ଲାଦ ଆରି ମୋରି ଭକ୍ତ ଆରି ପୁତ୍ର ପ୍ରତି ସିଏ ଅନ୍ୟାୟ ଆଚରଣ କରିବ, ସେତେବେଳେ ତାର ସବୁ ଧୀରେ ଧୀରେ ସବୁ ଶକ୍ତି ନଷ୍ଟ ହୋଇଯିବ। ଦେବତା ଆମର ସଚାରିଛ ଭଗବତ ଇଚ୍ଛାରେ ତାଙ୍କର ପୁତ୍ର ଜନ୍ମ ହେଲେ ଭଗବାନଙ୍କ ଅଂଶରେ ହିରଣ୍ୟକେଶର ଚାରିଡକ ହ୍ଲାଦ ସଂହ୍ଲାଦ ଅନୁହ୍ଲାଦ ପ୍ରହ୍ଲାଦ ପ୍ରହ୍ଲାଦ ତାଙ୍କର ପୁତ୍ର, କିନ୍ତୁ ଯିଏକି ଭଗବାନଙ୍କ ଅଂଶରେ ଜନ୍ମ, ଯିଏକି ଭଗବାନଙ୍କର ପରମ ଭକ୍ତ। ଦୈତ୍ୟ କୂଳରେ ଜନ୍ମ ହେଲେ କ'ଣ ହେଲା? କିନ୍ତୁ ଭଗବାନଙ୍କର ଅନନ୍ୟ ଭକ୍ତ ଥିଲେ ସେ। ତୁଳସୀ ଦୁଇ ପୁତ୍ରରୁ ଆସିଛନ୍ତି, ପ୍ରହ୍ଲାଦଜୀଙ୍କର ସେହି ପ୍ରକାର ସ୍ୱରୂପ ପ୍ରକାଶିତ ହେଲା, ତାଙ୍କର ଗୁଣ ବି ବିକଶିତ ହେଇଥିଲା ଛୋଟ ସମୟରୁ।
ছোট সময় বড় অবস্থা সে বড় মানুষ সম্মান দেখলে কেবে কোণী মহাজন গুরুজন মান সঙ্গে অপরাধ করু নিলে সমস্ত কথা সে পালন করলে পিতৃবত সম্মান করলে সমস্ত আর প্রজা বসলে অন্য লোক মানুষ নিজের বলে সে ভাবুলে সে মাছি কি ম কৌনুলে অন্যায় তাঁর রীতিনীতি সবুলে ভগ চিন্তন সবু ছোট সময় এ পূর্ব জাত ভগবান সে যে সময় খেলি কথা বাড়ক মানে বাল্যাবস্থায় চপলতা বশত ক্রীড়াকুদরে মস্ত হয়ে রুহতি কিন্তু সেই সময় প্রহ্লাদজী কম করলে ভগবান চিন্তন রাখলে ঘণ্টা ঘণ্টা সমাধিস্থ হয়ে ঘণ্টা ঘণ্টা বসতে চক্ষুর শিল্প ধরুব হায় কৃষ্ণ হা হায় করতে সে কে তাকে তো বুঝিপার সে কী বিলাপ করছেন কী কাঁদুচার কোণ সে খুঁজুছেন সে খুঁজুছেন সে জন্মরু খুঁজছেন ভগবান কেনা সে ভগবান পরম ভক্ত সে নারদজী স্বর্গরে যেত যাতে বেড়ে বেড়ে বহু কীর্তন করতে আর স্বর্গরে প্রহ্লাদজীকে কীর্তন করেন সি প্রহ্লাদজীকে গুণ কীর্তন করা শেষে কুহতি দেখ প্রহ্লাদ বিষয়ে বেশি কিছু কে চাউনি কিন্তু সে তাঁকর প্রত্যেকটা ক্রিয়া ভগবান প্রসন্নতা ভগবান অনন্য ভক্ত সি তেমন ভগবান জন ভক্ত হইয়া সে ভগবান প্রতি যদি অনুরাগ আসিযোগ আসক্তি আসিযোগ সম্বন্ধ আসিযোগ এই গুণ ভিতরে বাকি যেতে সব সদ্গুণ অন্তর্ভুক্ত হয়ে থাকে যেতে ভালো ভালো গুণ সব রয়েছে দৈবী সম্পদ গুণ দৈবী সম্পদ গুণ যা কল এই সমস্ত গুণ অন্তর্ভুক্ত হয়ে থাকে যদি কে ভগবান প্রতি শরণাগত হয়েযোগ যদি কাহ হৃদয় ভিতরে মন ভিতরে ভগবান প্রতি ভাব আসিগল ভগবান প্রতি প্রেম আসিযাই ঠাকুরজীকর সেবায় ঠাকুরজী ভজনের যে সবুজ রত রয়েছে দেখে তাঁকর পাখে সবু সদ্গুণ বিকশিত হয়ে থাকে সদ্গুণ প্রকাশিত হয়ে থাকে সে চেষ্টা করার পড়েনি তাঁকর যে কেন ভগবান হচ্ছেন পূর্ণ পুরুষ তেমন পূর্ণ পুরুষ সহ যে সম্বন্ধ রাখতে তাঁকর সব কিছু গুণ বিকশিত হয়ে থাকে তেমন প্রহ্লাদ সদ্গুণ সম্পন্ন লে তাঁকর মহত গুণ গোটে লা কৃষ্ণ শরণ লে কৃষ্ণকর অনন্য শরণাগত সে ঠাকুরজীকর এইতিন সে ঘণ্টা ঘণ্টা সমাধিস্থ হলে চিন্তন করলে সে ধীরে ধীরে তাঁকু পাঠ পড়া পঠাগল বয়স হল তাঁকর গুরুকূল লা গোটে গুরুকূলরে দেবতা দৈত্য মানকর গুরু যে কি শুক্রাচার্য হচ্ছেন সে গুরুকূলর প্রিন্সিপাল অধ্যক্ষ আর সেটি পাঠ পড়ুলে যে সে হচ্ছেন ষণ্ড অমরক যে কি শুক্রাচার্যঙ্কর পুয় দিজন আর হিরণ্যকেশোর পাঠ কোণ লা সম দম দণ্ড নীতি এসব পাঠ লা লোক মানুষ কমিটি শোষণ করে অর্থ রোজগার করা তাঁকু অবদমন করে দমন করে রখা এই প্রকার তাঁকর শিক্ষা নীতি লা এই শিক্ষা পড়া হোক সেইটি প্রহ্লাদ জন ভগবান অনন্য ভক্ত এই শিক্ষা তা আনন্দ নথিলা কাহিঁ না যে শিক্ষার ভগবান কথা নাই ভগবত প্রীতি নাই সে শিক্ষা তো জড় জড় শিক্ষা না যেটি ভগবান কথা নাই ভগবত সম্বন্ধীভূত কোণী বাণী নুহে সে বাণী সে কথা সে স্থান সব পবিত্র এপাই তো কুযাই यतवात चित्र पदं हरेर जस जगत पवित्र प्रगुणीत करहि चेत तत्वायसं तीर्थं संति मानसा नयत्र मन नयत्र हंस संति सिखे कहा जत वाच वाचन बाणी जो बाणी रे बा जो कथा रे ভগবানকর গুণ কীর্তন হতু আমি যে কথা কুছে না বর্তমান হরি কথা চালছে এটি কার ভগবান কথা হচ্ছে যে কথা ভগবানকর গুণ কীর্তন হতু যে বাণী ভগবৎ হরের গুণ যশ
সেই বাণী সেই কথা কোণ করিব জগত পবিত্র জগত পবিত্র করব আজ বনপরিয়ারে ভগবান কথা কীর্তন হচ্ছে তার মানে এই পরিবেশ যেতে বায়ুমণ্ডল প্রত্যেকটা অণুপরমাণু পবিত্রকৃত হব নিশ্চিত যে কোনো সন্দেহ কেন ভগবান কথা ভগবান নাম তার এতে শক্তি রয়েছে বায়ুমণ্ডল প্রত্যেকটা অণুপরমাণুকে মধ্যে সে প্রদূষণ মুক্ত করে দেব আর পবিত্রকৃত করে দেব আর সেই হাওয়া যা বাজিব সেইটি ক্রিয়া করিব ভগবত ভক্তি এতে কেন জগত পবিত্র প্রগণিত করেছি কিন্তু যেউটি যেউটি ভগবানকর কথা নাই যে বাণীরে ভগবানক নাম নাই ভগবানকর গুণ নাই সেই স্থান কোণ কুহযাই কাকসিন কাকস্নান তীর্থ কুহযাই তত বায়সম তীর্থ সন্তি মানস কাক তীর্থ মানে কোণ কাউর তীর্থ বায়স মানে কাক কাকর তীর্থ কুড়া জানি কাউর তীর্থস্থান কুড়া জানি নাল নর্দমা পচা সড়া উচ্ছিষ্ট গর্ত বিষ্টা গর্ত এটা তার তীর্থস্থান কাউ মানে এটা তাঙ্ক পাই পবিত্র কিন্তু হংস পাই মানস সরোবর হংস হচ্ছে মানস সরোবর তা পাই তীর্থ কাউ মানে এই সব পচা সড়া ভিতরে এতি পাই যো যো সভারে যোটি ভগবানকর কথা নাই যো বাণীরে ভগবানকর নাম কীর্তন গুণ কীর্তন নাই সেই বাণী সেই কথা সেই সভাস্থল সেই পরিবেশ হচ্ছে কাক মানঙ্কর তীর্থ তার তো উচ্ছিষ্ট অপবিত্র স্থান সেইটি হংস সদৃশ মহাপুরুষ মানে সন্ত সজ্জন ভগবানকে রমণ করতে হংসক সবুলে মানসর্ব সে বিচরণ করতে এতে সাধু সন্ত মানে সেই কথার রমণ করতে বহু খুশির কথা যা হোক গ্রাম গ্রামবাসী মানে যে করছেন ভগবান কথার কীর্তন নিশ্চিত রূপে কল্যাণ অনিবার্য কি মানু ইয়া ন মানু এ মাইলস্টোন ইয়ে এগুলি তৈরি হব এ পিঠ প্রতি মাটি প্রতি আর প্রভাব আছে শব্দ না হরি কথা গোটে শব্দ কলা সাউন্ড ভাইব্রেশন ইয়ে আমি আমি মুখরে যদি কিছু মধুর কথা কহবা গোটে লোক প্রশংসা করা সে আমি খুশি আহ প্রশংসা কলা যদি এই মুখরে সেই লোকটা পরবর্তী সময় যদি কিছু অশ্রাব্য কথা কহবা সে আসি আমি প্রহার করবে আমার গোটে মুখ আমি জনে ব্যক্তি প্রথমে কহলে কিছু সুইট কথা মধুর কথা কহলে প্রশংসা কলে লোকটা আমি খুশি হয়ে গেল শব্দ কিছু বাহারল না কথা মানে কোণ কিছু শব্দ বাহারল ভাই বহু বড়িয়া তুমি তোমার ভাল মানুষ কেউ না কিছু শব্দ প্রকাশ হল পরবর্তী সময় এই মুখর অন্য শব্দ বাহারা আরে তোম গোটে বাজে লোক গোটে খারাপ তোম ভাল লোক কে না অশ্রাব্য কথা হল সে আমি প্রভাব হল আমার মুখর নিঃসৃত কিছু শব্দ যদি এই প্রকার প্রভাব বিস্তার করছে জগতরে আম মুখর নিঃসৃত ভগবান শব্দ অপরিষেবাণী কুহলা সেই কথা যদি নিঃসৃত হোক কাহি জগতের কল্যাণ করবে না আজ্ঞা তেমন প্রত্যেক একশন তো রিয়াকশন আছে না ক্রিয়ার প্রতিক্রিয়া রয়েছে এতে ভগবত নাম উচ্চারণ করা দরকার ভগবান কথা কয়ার শক্তি দিয়েছে আমাদের সমস্ত কথা কিছু না কিছু কুছে সুযোগ মিললে আমাদের কথা কুছে যদি চারি পাঁচ লোক বসে পড়িয়া দেখিয়া চা হোটেলে বসে দিয়া কিন্তু চা টিকে খাও তা পচাশ পয়সার কথা হতো পারলা এটা আমার স্বভাব এটা পোখরী তুলকু যাওয়া স্নান করা কথা চালছে পুরা সারা সংসার কথা তো চালছে সবুলে কিন্তু ব্যঙ্গ মধ্যে কথা কই ব্যঙ্গ কেমি কথা কই কটর কটর করে গছ মূলে থাকে সে বর্ষা ঋতুরে সারু গছ মূলে ব্যঙ্গ কটর কটর করে টর টর করে সে কাই কোণ কুয়ে সর্পরাজ আহ্বান করে হে সর্পরাজ হে অহিরাজ স্বাগতম আসন্তু মতো সেবন করতু মতো ভক্ষণ করতু সে সাপকু নিমন্ত্রণ করে সেই প্রকার এই সংসারে স্রষ্টাঙ্কর সৃষ্টির শ্রেষ্ঠ মনুষ জন্ম লাভ করে এই জিহারে যে ভগবান নাম উচ্চারণ করুনা জিহারে যে ভগবত কথা উচ্চারণ করুনা জিহারে সবুজ খালি প্রজল্প করছেন বাহ্য কথা সব যে কথাকে ব্যথা হিঁ দিয়ে সে কণ করে কাল সত্য নিমন্ত্রণ করে কথা কইকে মরিয়া
ବେଙ୍ଗ ଯେମିତି ଟର ଟର କହିକି ସବୁକୁ ସ୍ୱାଗତ କଲା, ଆମେ ସେ ପ୍ରକାର ମଧ୍ୟ ଜୀବନ ସାରା ଖାଲି ବାହ୍ୟ କଥା ହେଇ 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 ଆମେ ମୃତ୍ୟୁକୁ ଡାକୁଛେ, ଆମେ ମରିତେ ଯିବା ନା। ତେଣୁ ବୁଦ୍ଧିମାନ ତାକୁ କୁହାଗଲା ଭଗବାନଙ୍କ ନାମ ଉଚ୍ଚାରଣ କରିବା ଦରକାର। ହରେ କୃଷ୍ଣ, କାହା ପାଟି ଖୋଲୁନି ଆଜ୍ଞା, ଖୋଲନ୍ତୁ। ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ପାଟିଟାକୁ କେତେ ଷ୍ଟିଚ୍ ହେଇଛି, ପାଟି ଖୋଲୁନି କେଜଣ। ଶୁଣନ୍ତୁ, ହରି ନାମ କରିବା ଦରକାର, ଭଲେ ଆପଣ ଯେଉଁ ସ୍ଥିତିରେ ଥାଆନ୍ତୁ କିନ୍ତୁ ଭଗବତ ନାମ କରନ୍ତୁ, ବଞ୍ଚିଯିବେ, ରକ୍ଷା ପାଇଯିବେ, ସତେ ରକ୍ଷା ପାଇଯିବେ। ଯେତେବେଳେ ସାରା ଭାରତ ପୃଥିବୀରେ କରୋନା ବ୍ୟାପିଲା, ସାରା ବିଶ୍ୱ କରୋନାରେ ପୁରା ସମସ୍ତେ ସନ୍ତ୍ରସ୍ତ ହେଲେ, କିନ୍ତୁ ଆମ ଦେଶ ସୁରକ୍ଷିତ ହୋଇଗଲା। ଆମ ସରକାର କ'ଣ କହିଲେ, ତାଳି ମାର, ଥାଳି ବଜାଅ, ଶଙ୍ଖ ଫୁଙ୍କ। ଏଇଟା କେଉଁ ମେଡ଼ିକାଲ ସାଇନ୍ସ କହିଛି ଆଜ୍ଞା? ପାଶ୍ଚାତ୍ୟ ସାଇଣ୍ଟିଷ୍ଟ ଡକ୍ଟର ହସିଲେ, କି ପ୍ରକାର ପାଗଳ ଦେଶ ହେଇ ବୋଲି। ଆରେ ତୁମେ ଟ୍ରିଟମେଣ୍ଟ କରିନ, ଥାଳି ବଜାଅ, ତାଳି ମାର, ଶଙ୍ଖ ଫୁଙ୍କ, ହୁଳହୁଳି ଦିଏ, ଯିଏ ତା ଇଷ୍ଟକୁ ଡାକ ଅଛି ଆମେ ବୈଜ୍ଞାନିକ ସାଇଣ୍ଟିଫିକ ରିଜର୍ଭ। ତାଦ୍ୱାରା ଆମ ଭିତରେ ଯେଉଁ ଗୋଟେ ଶକ୍ତି ତିଆରି ହେଲା ନା, ଆମେ ଏତେ ବଡ଼ ଦୁର୍ଦ୍ଧମ ସେ କରୋନାକୁ ମଧ୍ୟ ପ୍ରତିହତ କରିବାର ସମର୍ଥମାନ ହେଇଗଲା। ମା ଯେଉଁ ଇଚ୍ଛା ଶକ୍ତି ଯେଉଁ ପଗାଲା, ୱିଲ୍ ପାୱାର ଯେଉଁ ଜାଗ୍ରତ ହେଇଗଲା। ତେଣୁ ଆମର ଭଗବତ ବୈଦିକ ବେଦରେ ଯେତେ ସବୁ ରୀତିନୀତି ସବୁ କୁହାଯାଇଛି, ଆମକୁ ସୁସ୍ଥ ମଣିଷ ରୂପେ ଗଠନ କରିବା ପାଇଁ କୁହାଯାଇଛି। ଏସବୁ ଖାମ ଖେଳୁ ନାହିଁ ଆଜ୍ଞା। ଆମେ ଆଜିକାଲି ପାଶ୍ଚାତ୍ୟ ସଭ୍ୟତାରେ ଶିକ୍ଷିତ ମାନୁନି କିଛି, ସେସବୁ ଏଇଟା ଆମର ଦୁର୍ଭାଗ୍ୟର ପରିଚୟ। ତେଣୁ ସବୁ ଶାସ୍ତ୍ର ଏହା କହିଛନ୍ତି, ଭଗବତ ନାମ ଉଚ୍ଚାରଣ କରିବା ଦରକାର, ଭଗବାନଙ୍କୁ ଡାକିବା ଦରକାର। ଭଲେ ଆମେ ସମାଜରେ ସୁସମ୍ପନ୍ନ ସୁପ୍ରସିଦ୍ଧି ଲାଭ କରିଥିଲେ ମଧ୍ୟ, ମୃତ୍ୟୁ ସମୟରେ କ'ଣ ସାଥିରେ ଧରିକି ଯିବ ଆଜ୍ଞା? କିଛି ଯିବନି। ଆମ ଘର ଦ୍ୱାର, ଜମି ବାଡ଼ି, ଆମର ପଦ ପଦବୀ କିଛି ଯିବନି ସାଥିରେ। ଖାଲି ଯିବନି କ'ଣ, ଆମ ଯଦି ଦେହରେ କିଛି ସୁନା ଅଳଙ୍କାର ସବୁ ଥିବ, ଆମେ ସେଟା ବାହାର କରିକି ନେଇଯିବେ। ଆମର ଘର ପରିବାର ଆତ୍ମୀୟମାନେ ମରିଗଲା ତ ବୁଢ଼ା ବୁଢ଼ୀ ମରିଯାଉ, ତାକୁ କାହିଁକି ଦେବା? ହେଉଛି ସେମିତି, ନାକରେ କାନରେ ଯଦି ଥିବ ସନ୍ଧ୍ୟା ଆସିଲେ ସେମାନେ ବାହାର କରି ନେଇଯିବେ। ବିଚାର କରିବା ଯେ ଇଏ ଇଏ ଆମ ପାଇଁ ଏତେ ବଡ଼ ପରିବାର ତିଆରି କଲେ, ଆମର ପୁନା ବଂଶରେ ଇଏ କିଛି ନାହିଁ, ସମସ୍ତେ ସାରା ସଂସ୍ଥା ନିଜ ନିଜ ମତଲବ ରହୁଛନ୍ତି। ତେଣୁ କର୍ତ୍ତବ୍ୟ କର୍ମ କରିବା, ଯାହାର ଯେତିକି ଦାୟିତ୍ୱ ସମ୍ପୂର୍ଣ୍ଣ ରୂପେ ସୁଚାରୁ ରୂପେ ସମ୍ପାଦନ କରିବା ଦରକାର, କିନ୍ତୁ ଆତ୍ମକଲ୍ୟାଣ ପାଇଁ, ଆଉ ପରିବାର ଆତ୍ୟନ୍ତିକ କଲ୍ୟାଣ ବା ସମାଜର ଜଗତର କଲ୍ୟାଣ ବା ଜନ୍ମ ଜନ୍ମାନ୍ତର ଦୁଃଖକୁ ଦୂର କରିବା ପାଇଁ ଭଗବାନଙ୍କୁ ଚିନ୍ତନ କରିବା ନିହାତି ଦରକାର। ଯେଉଁମାନେ ଏ କଥାର ରହସ୍ୟ ବୁଝୁନାହାନ୍ତି ସେମାନେ ବାସ୍ତବରେ ଦୁର୍ଭାଗ୍ୟକୁ ଆଜି ତାଙ୍କର ଅଧପତନ ଅନିବାର୍ଯ୍ୟ। ତେଣୁ ପ୍ରହ୍ଲାଦ ସେ ପ୍ରକାର ଏଇ ଯେଉଁ ଜଳ ଶିକ୍ଷା ଭଲ ଲାଗୁନଥିଲା, ହିରଣ୍ୟ କଶିପୁର ଯେ ଶିକ୍ଷା ନୀତି ତାଙ୍କ ପାଇଁ ଠିକ ନଥିଲା। ଆମ ଜଗତରେ ବି ଶିକ୍ଷା ନୀତି ଯେଉଁ କୁହାଯାଇଛି ଜାଣିଛନ୍ତି, ସବୁ ଇଣ୍ଟରେଷ୍ଟ ହେଇ କ'ଣ, ବିଦେଶୀମାନେ ବ୍ରିଟିଶମାନେ ଦେଶକୁ ଛାଡ଼ିକି ପଳେଇଲେ, କିନ୍ତୁ ସେମାନେ ଲେଖିକି ଯାଇଥିଲେ 200 ବର୍ଷ ପର୍ଯ୍ୟନ୍ତ ଭାରତ ଆମର ଅଧିଷ୍ଠା ସ୍ୱୀକାର କରିବ। 1947 ଅଗଷ୍ଟ 15 ସେମାନେ ତ ଚାଲିଗଲେ, ରାତିରେ 14 ରାତିରେ ଆମମାନେ ସ୍ୱାଧୀନ ଲାଭ କଲେ, ଠିକ୍ ଅଛି। ତଥାପି ସେମାନେ ନିଶ୍ଚିତ ଥିଲେ ଏ ଦେଶ 200 ବର୍ଷ ପର୍ଯ୍ୟନ୍ତ ଆମର ଅଧିଷ୍ଠା ସ୍ୱୀକାର କରିବେ, କାହିଁକିନା ଆମକୁ ସେମାନେ ଦେଇଛି ଶିକ୍ଷାନୀତି, ଏଇଟା ତାଙ୍କରି ଶିକ୍ଷାନୀତି, ଏଜୁକେସନାଲ କୋଡ଼ ଯାହା କୁହାଗଲା, ଏଇ ପାଶ୍ଚାତ୍ୟ ଶିକ୍ଷାରେ ଶିକ୍ଷିତ ଆମେ, ଆମକୁ ସେ ଶିକ୍ଷା ଦିଆଯାଇଛି। ଆମର ବୈଦିକ ଶିକ୍ଷାକୁ ନଷ୍ଟ କରାଯାଇଛି, ଆମର ଯେଉଁ ଗୁରୁକୁଳ ସିଷ୍ଟମକୁ ଧ୍ୱଂସ କରାଯାଇଛି, ଆମ ଜବରଦସ୍ତ ଆମ ମନ ଭିତରେ ପାଶ୍ଚାତ୍ୟ ଶିକ୍ଷାକୁ ପ୍ରବେଶ କରାଯାଇଛି, ଆମେ ସେଇ ଶିକ୍ଷାରେ ଶିକ୍ଷିତ। ତେଣୁ ସେମାନେ ଜାଣିଛନ୍ତି ଏମାନେ ବାହ୍ୟ ରୂପଟା ସିନା ଭାରତୀୟ, କିନ୍ତୁ ବୁଦ୍ଧି ତାଙ୍କର ବିଦେଶୀୟ,
ରୂପଟା ଆମେ ଭାରତୀୟ କିନ୍ତୁ ଆମର ବୁଦ୍ଧି ଅଛି ପାଶ୍ଚାତ୍ୟ ବିଦେଶୀ ବୁଦ୍ଧି ସେଥିପାଇଁ ଆମେ ଆମର ନିଜର ଧର୍ମକୁ ହତ୍ୟା ନିଜେ କରିଛେ ନିଜର ପୂର୍ବଶ୍ୱରୀମାନଙ୍କର ଯେଉଁ ମୁନିଋଷିମାନଙ୍କ ସନ୍ତମାନଙ୍କର ଯେଉଁ ବିଧିବିଧାନକୁ ଆମେ ଗୁରୁତ୍ୱ ଦେଉନି ଆମେ ସେ ପାଶ୍ଚାତ୍ୟ ଶିକ୍ଷାରେ ଶିଖି ଦେଉଛେ ଦୁନିଆର ନିୟମ କରୁଛେ ଆମେ ସବୁ ପାଠ ପଢ଼ୁଛେ ସବୁ ତେଣୁ ହିରଣ୍ୟକଶିପୁର ଯେଉଁ ରୀତିନୀତି ଶିକ୍ଷା ଲେଖା ଥିଲା ପ୍ରହ୍ଲାଦଜୀଙ୍କୁ ପସନ୍ଦ ନଥିଲା କାହିଁକି ସେଥିରେ ଆତ୍ୟନ୍ତିକ କଲ୍ୟାଣ ହେଉନଥିଲା ଏଇଥିପାଇଁ ସେ କ'ଣ କରନ୍ତି ପଢ଼ିବା ସମୟରେ ଯାହା ଶୁଣିଦିଅନ୍ତି ମନେ ରଖିଦିଅନ୍ତି କିନ୍ତୁ ଭଗବାନଙ୍କୁ ଚିନ୍ତା କରିଥାନ୍ତି ପ୍ରଥମ ବର୍ଷ ସରିଲା ତାଙ୍କର ଛୁଟି ଆସିଛି ଛୁଟିରେ ଆସିଛନ୍ତି ସେ ଘରକୁ ମା' ତାଙ୍କର କହିବାକୁ କ'ଣ ତାଙ୍କୁ ଶୃଙ୍ଗାର କରାଇଲେ ବିଭିନ୍ନ ପ୍ରକାର ପୋଷାକ ପିନ୍ଧିଲେ ତାଙ୍କୁ ଶୃଙ୍ଗାର କରାଇଛନ୍ତି ଚିତା ତେଲ କାଦି କରାଇଛନ୍ତି ରାଜକୁମାର ତ କହିଲେ ଯା ବାପାଙ୍କୁ ପ୍ରଣାମ କରିବା ସେ ହିରଣ୍ୟକଶିପୁ ବସିଛନ୍ତି ରାଜଦରବାରରେ ବସିଛନ୍ତି ସେ ଛୋଟ ପାଞ୍ଚ ବର୍ଷର ବାଳକ ଆସିଲେ ପ୍ରହ୍ଲାଦ ବାପାଙ୍କ ଚରଣରେ ପ୍ରଣାମ କଲେ ହିରଣ୍ୟକଶିପୁ ଯେତେ ସବୁ ପରିକରମାନେ ବସିଛନ୍ତି ସବୁ ତାଙ୍କର ସଭା ଚାଲିଛି ରାଜଦରବାର ତ୍ରିପୁର ବିଜୟୀ ଯେଉଁ କୁହାଗଲା ହିରଣ୍ୟକଶିପୁ ଯେତେବେଳେ ସେ ଦେଖିଲେ ତାଙ୍କ ଚରଣରେ କିଛି କୋମଳତାର ସ୍ପର୍ଶ ଅନୁଭବ କଲେ ଦେଖିଲେ ତାଙ୍କ ପୁଇ ପ୍ରଣାମ କରୁଛନ୍ତି ସେ ତାକୁ କଳାଦେବତେ କଲେ ଆଲିଙ୍ଗନ କଲେ ମସ୍ତକୁ ଆଗ୍ରହଣ କଲେ ବହୁତ ଆନନ୍ଦିତ ହେଲେ ତାପରେ ପଚାରିଛନ୍ତି ଲାଲା ତୁମେ ପାଠ ପଢ଼ିଛ ନା କ'ଣ ପଢ଼ିଲ ଟିକେ କୁହ ତ ଯେମିତି ଆମମାନେ ପଚାରୁଛେ ପିଲାମାନେ ଆମ ଛୁଆମାନେ ସ୍କୁଲ ଉତରିଲେ ଆଚ୍ଛା କ'ଣ ପଢ଼ିଲ କୁହ ଆମ ଛୁଆମାନେ କ'ଣ କହିବେ ଏ ଭର ଏ ପଲ ଆମେ ସେଇଆ କହୁଛେ ନା ଏ ବିଷୟରେ କିନ୍ତୁ ପ୍ରହ୍ଲାଦ ସେମିତି କହିନାହାନ୍ତି ପ୍ରହ୍ଲାଦ ବି ତାଙ୍କ ପଚାରୁଛନ୍ତି ତୁମେ କ'ଣ ପାଠ ପଢ଼ିଛ ପଢ଼ିଛ ତ ଭଲ ହଁ ଆଚ୍ଛା କୁହ ତୁମେ ସେଇ କହିଲେ ସେ କହିଲେ ଦେଖ ବିକାଶ ହେଇ ହେ ଅସୁରବର୍ଯ୍ୟ ଶିରୋମଣି ଏ ଯେଉଁମାନେ ସଂସାରରେ ସବୁବେଳେ ଅସତ କାର୍ଯ୍ୟରେ ଲିପ୍ତ ହେଇ ଉଦ୍ବିଘ୍ନଗ୍ରସ୍ତ ହେଉଛନ୍ତି ମୋରି ମତରେ ସେମାନେ ଅନ୍ଧକୂପ ସଦୃଶ ଗୁରୁକୁ ତ୍ୟାଗ କରି ନିଜର ଆତ୍ମକଲ୍ୟାଣ କରିବା ପାଇଁ ବଣକୁ ଯାଇକି ଠାକୁରଜୀଙ୍କ ଚରଣରେ ଆସିଥିବା ଦରକାର ପ୍ରହ୍ଲାଦଙ୍କ ଭାଷା ଏଇଟା ତସାଦୁ ଅସୁରବର୍ଜ ଦେହି ନା ସଦା ଧିୟମ ଉଦ୍ବିଘ୍ନ ଧିୟମ ଅସତ ଗ୍ରହ ହିତ ଆତ୍ମପାତଙ୍ଗ ମନ୍ଦକୂପଂ ତେକ୍ତାବନଂ ହରିପଦଂ ଆଶ୍ରୟ କହିଲେ ହେ ଅସୁରବର୍ଜ ଶିରୋମଣି ପିତାଶ୍ରୀ ଯେଉଁମାନେ ସବୁବେଳେ ଉଦ୍ବିଘ୍ନଗ୍ରସ୍ତ ରହୁଛନ୍ତି କ'ଣ ପାଇଁ ଅସତ କ୍ରିୟା କରି ଅସତ କାର୍ଯ୍ୟ କରିକରି ଅସତ କାର୍ଯ୍ୟ କରି ଯେଉଁମାନେ ସବୁବେଳେ ଉଦ୍ବିଘ୍ନଗ୍ରସ୍ତ ରହୁଛନ୍ତି ସେଇମାନଙ୍କ ପାଇଁ ମୋରି ମତରେ ନିଜର ଆତ୍ମକଲ୍ୟାଣ କରିବା ପାଇଁ ହିତ ଆତ୍ମପାତନ ଅନ୍ଧକୂପ ଗୃହ ତ୍ୟକ୍ତା ଗୃହମନ୍ଧକୂପ ଏ ଗୃହ ଅନ୍ଧକୂପ ସଦୃଶ ଘରକୁ ତ୍ୟାଗ କରି ବନଙ୍ଗତ ବଣକୁ ଯାଇ ହରିଙ୍କ ଆଶ୍ରୟ ହରିଙ୍କ ଚରଣ ଆଶ୍ରୟ ହେବା ଦରକାର ପାଞ୍ଚ ବର୍ଷର ବାଳକ ଆମ ଜଗତର କୌଣସି ପିଲା କହିବେ କେହି ଛୁଆ କହିବେ ସମ୍ଭବ ନାହିଁ ଏ ସଂସ୍କାର ଆଜ୍ଞା ସଂସ୍କାର ସେମାନଙ୍କର ଆଚ୍ଛା ଗୃହମନ୍ଧକୂପ କାହାକୁ କୁହାଗଲା ଅନ୍ଧକୂପ ଗୃହ ଘରଟାକୁ ଅନ୍ଧକୂପ କୁହାଗଲା ତା ବୋଲି କ'ଣ ପ୍ରହ୍ଲାଦ ମୋତେ ଆମେ ସବୁ ଘର ଦ୍ୱାର ଛାଡ଼ି ବଣୁ ଯିବା ନା କ'ଣ ସେ ଯେଉଁ କହିଛନ୍ତି ନାହିଁ କହିଲେ ଅନ୍ଧକୂପ ସଦୃଶ ଗୁରୁକୁ ତ୍ୟାଗ କର ଆଚ୍ଛା କେଉଁ ଘରଟା ଅନ୍ଧକୂପ ଗୁରୁ ଯେଉଁ ଘରେ ଭଗବାନଙ୍କ ଆରାଧନା ହେଉଛି ଯେଉଁ ଘରେ ଗୀତା ଭାଗବତ ରାମାୟଣ ମହାଭାରତ ବୈଦିକ କଥାର ଆଲୋଚନା ହେଉନି ଯେଉଁ ଘରେ ସନ୍ଧ୍ୟା ଧୂପ ଦୀପ ଆଦି ହେଉନି ଯେଉଁ ଘରେ କୌଣସି ସାଧୁ ସନ୍ତ ବିପ୍ର ବ୍ରାହ୍ମଣଙ୍କର ସେବା ହେଉନି ଯେଉଁ ଘରେ ଗୁରୁଜନଙ୍କର ସମ୍ମାନ ନାହିଁ କୌଣସି ଆଧ୍ୟାତ୍ମିକ କୌଣସି ପାରମାର୍ଥିକ ଅଙ୍ଗ ଚାର୍ଜନ ହେଉନି ଯେଉଁ ଘରେ ଆଉ ଯେଉଁ ଘରେ ସବୁବେଳେ ଅସତ୍କ୍ରିୟା ହେଉଛି ଅଧର୍ମ ହେଉଛି ଅନ୍ୟାୟ ହେଉଛି ଅନୀତି ଆଚରଣ ହେଉଛି ଅଶ୍ରାବ୍ୟ କଥା ଅମେଧ୍ୟ ଗ୍ରାସ ଚାଲିଛି ସବୁବେଳେ ସେଇ ଘରକୁ କଲା ଅନ୍ଧକୂପ ଘର କିନ୍ତୁ ଯେଉଁ ଘରେ ଭଗବାନଙ୍କର କଥା କୀର୍ତ୍ତନ ହେଉଛି ଯେଉଁ ଘରେ ସାଧୁ ସନ୍ତ
महात्मा समागम होची जो घर भगवान पर आराधना होची सकाल संजरे जो घर भगवत कथा रामायण गीता भागवत पढ़ चलती जो घर समस्त भितर समन्वय भाव रही गुरुजन को गुरुजन सम्मान दि जा परस्पर बुझावन रही सब रही समस्ते कृष्ण चैतन्यशील आध्यात्मिक केन्द्र जो घर या घर को वैकुंठ कर तो जो घर यह सब व्यवस्था किसी नुहे आजिकल आम कौन करे ग्रेनाइट मार्बल घर तैयारी करे कहते आजिकल जिप्सम बाहर कौन कौन सब आज कितु बहुत लोग देखते समस्ते ना किसी लोक घर तर डाइनिंग घर करते बेडरूम करते अद्भुत ठाकुर घर टा कर कूकर भाया छोटे करते बड़ बड़ के अच्छा देखने दुख लगे ठाकुर घर टाक से गोटे गेट सीढ़ी तले जो जोड़े कमर लगे से ठाकुर घर करदे दुर्भाग्य परिचय तेनाली घर जदि कर प्रथम ठाकुर घर टा सिलेक्शन कर देखिए से घरे जो मान रे कल्याण वास्तुशास्त्र बड़ अंग ये प्रथम ठाकुर घर करवा दरकार किए तो करूना ठाकुर घर रोपना कथा छाड़ सब तो पाश्चात्य पूरा से अशांति पूर्व एत पूर्वश्री मान आध्यात्मिक चिंतन थे चाल छपर घर रोते से इंग्लीश यू कथा हो नौले से मार्जित शिक्षित ना आध्यात्मिकवादी थे से समय परस्पर संबंध अलग था एवं तो सब पलटा पलटा सब तेणु से कह देखते प्रहलाद जी कहे एक प्रकार अंधकूप सदृश गुरु को त्याग कर बण को जा भगवान चरण आशीर्द हूँ से हिरण को सब रागी गले क्रोधान्वित होगले कि पर समय से मन को शांत कर छोटिया छुआटा ना प्रहलाद कहला प्रहलाद ये बुद्धि कमी आसना से गाड़ी कल संड हमको मास्टर मान आम जगत भी देखुन जदि छुआ पाठ न पढ़ला क्या टर्चर कर मास्टर पा जाऊ आजिकल तो मान फ्री कल हो गल अपरिचित सड़क ये बड़ को पाए फ्री कल स्टूडेंट मान भी कल कर तेणु पिला जब पाठ न पढ़ला छुआ जाए मास्टर मान को दायी तेणु हिरण्य कश्यप बर्तमान कौन कले संड वर्ग दायी कले कह तुम मैंने बोधे तदारख करू न बोधे तुम मैंने ठीक पाठ पढ़ू न बोधे एथपाई ये गोटे छोटिया पिला छोटिया छुआ ये पांच वर्ष बालक आ मुंड भितर बुद्धि देला किए बोधे निश्चित रूप किए गोटे गौड़ वैष्णव बोधे प्रवेश कर छद अवश्य बोध आम गुरुकूल ये नंडा मुंडिया तिलक धारी किए गोटे प्रवेश कर बुद्धिटा को भ्रष्ट कर दे सतर्क आज्ञा ये आम बाबाजी देखुचे ना मुस्की मुस्की कथा कह जा सुंदर सुंदर जदि कंटा लगिज नष्ट किसी हेनी आनंद पाए कि सुख नष्ट जीवा सुख जिते सब रही जो द्वारा आम शरीर कष्ट पड़े आम जीवन धूली दूषित होली तलांत हो सब मुक्ति मिलजि तेणु हिरण किशोर कहते तुम तो गुरुकूल सब पाठ का पढ़ा कथा नुह ए आ मुंड भर बुद्धि देला किए निश्चित रूप किए गोटे नंडा मुंडिया वैष्णव गोटे प्रवेश कर छद ये छुआटा मुंडटा बिगाड़ दे तेणु सतर्क पूरा कस्टडी भितर रख सब परीक्षा कर किए भितर प्रवेश कर आदेश दे संड थोड़ क्या त्रिपुरी भी जो महामहिम सम्राट ना चाकर बाहर करदे जाए से मैंने प्रहलाद बहुत बुझे चाकू रे प्रहलाद आम तो तेत शिखे ना कथ आम तो जानू एक कथा तुम कौन कौच प्रहलाद जो कथा कहले मास्टर मान मुंडे पशिला कहीं असुविधा कौन पशिला मुंड भेजार पशिला हाथ जोड़े मास्टर मान कहे तुटे सुधीर जा आम चाकरी नष्ट तुम तो शांत हो जाए कौन कले शांत हो गए सार मैं जहाँ पढ़ले पढ़ले उत्तर भी जट दे कितु निजर लक्ष्य च्युत है से भगवान के चिंतन करते खाली से नुहे पे डाक पाठ पढ़ा जो लिजर क्लास हो सबसे छुआ मैं पाठ पढ़ाते कौन पाठ पढ़ाते आध्यात्मिक कथा कहते
थे पचारे छुआ मैंने पचार पा सांग प्रहलाद आम सार तो यू कथा कही ना ना कही ना आम भी शुणु आम बाप माए कही ना ना कही ना सर तुम्हें कम जान तुम किए कहला कथा ये कहले देख मु गर्भ शुणु माँ गर्भ शुणु हाँ कमी ना जिते बापा तपस्या कल चल जाते से समय इंद्र आसते आम राज्य को अटैक करने बापा तो तपस्या कल चल जाते राज्य राजता होता से मो माँ को सी नहीं जाते कि नारद बाबा इंद्र को बुझे नारद बाबा आश्रम मो माँ किसी दिन थे नारद बाबा कौन कर सब कथ कहते मो माँ गर्व था शुणी प्रहलाद कहते मातृ गर्व था शुणी तेणु मोर सब मन अच्छे ये माँ मानक ये गोटे बड़ शिक्षा अंतसत्वा स्थितिटा मान कैरिंग स्टेज को गर्भवत अवस्था से अवस्था संतान जो गर्भर थी से समय आध्यात्मिक चिंतन करवा दरकार निश्चित दरकार से समय खाद्य आचार विचार आमर चालीचलन आम चिंतन पूरा धर्म भी होगा दरकार यदि से समय इंद्र सुख पाई जदि आम कि सुसुख कामनापी सब व्यस्त रहा आम गर्भस्थ सतान कौन हो प्रकार भावन भावित कि जन्म बस एथिटा अद्भुत स्थित निश्चित को दरकार प्रहलाद कह तुम कौन जान प्रहलाद कह मार्ग आते प्राज्ञ धर्म भागवता कहे कौमार वस्तु धर्म आचरण करवा दरकार कौमार वस्तु छोट समय जहाँ ईश्वर मोर बाड़के मोर बोल कर बेल ईश्वर समय पिलाड़े पाठ पढ़ुला पिला एक बेड़े मु छोट समय ईश्वर को स्मरण कर बोली कहगला कितु आम स्मरण कर सत कहू कि देवी सत कही पे मल्ले मर पे पाठ पढ़ाई जिते बयस वृद्धि पाला उल्टा होल्टा सत ना मिछाई चलते सब मान आमको जहाँ जहाँ शिक्षा दि जाऊला तार ठीक प्राक्टिकल आम जीवन करें कि आम आम सब सिस्टम रही कथा कौन ना आमको से पूरा तैयारी कराए जो समय आम ज्ञान अज्ञानता थिला जो समय आम मान चपलता थिला जो समय आम बुद्धि विवेक ठीक नाला जो समय आम सत कौन असत कौन जापार ना से समय जो मान संस्पर्श आम आसी आम बापा भाई माँ बंधु शिक्षक इन सब परामर्शदाता एम निर्भर करमर मेरुदंड जीवन मानदंड अपरि शिखाए अपनी ना चल जो शिखा ना जाए चैतन्य महाप्रभु कहते निजे आचरण कर शिखे निजे आचरण कर शिखे से कम देव ए प्रत्येक पिता माता को आम अनुरोध समस्ते एक प्रकार आचरण करवा दे धर्म पथ रहा देखिए आमरी प्रभाव आम सतान मानते पड़ो परिवेश परिवार समाज गोटे सुस्थ परिवेश समाज तैयारी हम कि आम से समाज से चाकरी कर रिटायर्ड होगा आपथ को आसो वृद्ध अवस्था हो जो शुणिले ये पथे आश्रित हेले अरे आमिष खाया कथा नुहे पाप अच्छी दुनिया कथा कहुई आमिष से त्याग कर तापर घर को जा किस दिन रही मठ में आमिष त्याग कले अभ्यास होगा कले सदम ही कले सी भगवान को भोग लगे अपन कर खाइले कि पु मान मानले पु को जो ये कहले शिक्षा दे देख बापा आमिषा ठीक नहीं तु कहीं खाऊ देख आम छाड़ ना पु कह आपन को कते बयस आपड़ छाड़े ना रिटायर्ड है मुँह भी रिटायर्ड हो छाड़े पु जवाब देगा मुझे रिटायर हो छाड़ी जी आप मत पिला शिक्षा दे था से प्रकार खाई ना तो बस मानि पारि था हाँ बापा क्षमा कर मुझे यही आम समाज आज्ञा आम से
ତେଣୁ ପ୍ରହ୍ଲାଦ ଜୀ କହୁଛନ୍ତି କୌମାର ଆସିଛନ୍ତି ପ୍ରଜ୍ଞା ଧର୍ମାନ ଭାଗବତା ନିୟ କୌମାର ଅବସ୍ଥାରୁ ଆମେ ଭାଗବତ ଧର୍ମକୁ ଆଲୋଚନା କରିବା ଦରକାର ଛୋଟ ଅବସ୍ଥାରୁ ଯାହା ନହେଲେ ବାଳୁତ କାଳେ ତାହା କି ହେବ ପାଚିଲା ବୋଲି କୁହାଯାଇଛି ଛୋଟ ସମୟ ଯଦି ନ ମାଟି ଯଦି କଞ୍ଚା ଅଛି ତାକୁ ତିଆରି କରିପାରେ ଅବଶ୍ୟ ଭକ୍ତି ମାର୍ଗ ସୁନ୍ଦର ଏତେ ସୁବ୍ୟବସ୍ଥା ଯେକୌଣସି ଅବସ୍ଥାରେ ମଧ୍ୟ ତାକୁ ତମେ ଯାଜନ କରିପାରିବା ଛୋଟ ସମୟରେ କରିପାରିବା ଯୁବା ବୟସରେ କରିପାରିବା ବୃଦ୍ଧ ଅବସ୍ଥାରେ କରିପାରିବା ଏପରି ମୃତ୍ୟୁ ସଜ୍ଜାରେ ପୀଡ଼ିତ ହୋଇ କରିପାରିବା ଏଇ ଭକ୍ତି ମାର୍ଗ ଚମତ୍କାର ଏଇଟା ଧ୍ରୁବ ପ୍ରହ୍ଲାଦ ଛୋଟ ଅବସ୍ଥାରେ କରିଥିଲେ ଛୋଟ ବୟସରେ ସ୍ନାନ କରିଥିଲେ ଯୁବକ ଅବସ୍ଥାରେ ବ୍ୟାଧ କରିଥିଲା ବ୍ୟାଧ ଯିଏକି ସର ମାରୁଥିଲା ଆଜ୍ଞା ପକ୍ଷୀ ପଶୁ ଶିକାର କରୁଥିଲା ଯେ କେମିତି ଶିକାର କରୁଥିଲା ଦରମରା କରି ମାରୁଥିଲା ଯେତେବେଳେ ସେ ମୃତ୍ୟୁ ସହିତ ସଂଘର୍ଷ କରୁଥିଲା ଦେଖିଲେ ଭଲ ଲାଗୁଥିଲା ଗୋଟେ ପାହାଡ଼ ଢାଲୁ ଉପରେ ଛିଡ଼ା ହେବ ସେ ସର ନିକ୍ଷେପ କରିବ ବ୍ୟାଧ ପକ୍ଷୀମାନଙ୍କୁ ଶିକାର କରିବ ମୃଗମାନଙ୍କୁ ଶିକାର କରିବ ପୁରା ମାରିବନି ନାରଦ ବାବା ଯାଉଥିଲେ ଦୁଃଖିତ ହେଇଗଲେ ତାକୁ କହିଲେ ଭାଇ ତୁ ଯଦି ମାରୁଛୁ ଜୀବନରେ ମାରିଦେବୁନୁ ସେ କହିଲେ ନାଇଁ ମହାରାଜ ଆମର ଟ୍ରେଡିସନ୍ ସେ ପରମ୍ପରା ସେ ଆମେ ଆମେ ଦେଖିବୁ ଗୋଟେ ପଶୁ ପକ୍ଷୀ ମୃତ୍ୟୁ ସହିତ ସଂଘର୍ଷ କରୁଥିବ ଛଟପଟା ହଉଥିବ ଛଟପଟ ହଉଥିବ ତାକୁ ଦେଖିଲେ ଆମକୁ ଆନନ୍ଦ ମିଳେ ଏଇଟା ହିଁ ଆମର କୌଳିକ ବୃତ୍ତି ନାରଦ ତାକୁ ପାଠ ପଢ଼ିଲେ ଶିଷ୍ୟ କରିବେ ତାପରେ ସେ ତାଙ୍କ ଶିଷ୍ୟ ହେଇଗଲେ ଯୁବା ବୟସ ମଧ୍ୟ ସେ ପରିବର୍ତ୍ତନ ହେଇଗଲା ଦଶୀ ରତ୍ନାକର ସିଏ ବି ସେ ପ୍ରକାର ନାରଦେବ ସଂସ୍ପରେ ଆସିଲେ ପରଶ ସେ ବିରାଟ ବାଲ୍ମୀକି ହେଇଗଲେ ସେ ଅଜାମିଳ ଉପେକ୍ଷା ନାମ ପଡ଼ିଛେ ମୃତ୍ୟୁ ସମୟରେ ଶେଷ ସମୟରେ ଅଜାମିଳ କୋକେଇରେ ମଡ଼ ସଜା ହେଇଛି ଶ୍ମଶାନକୁ ନିଆଯାଇଛି ଟିକେ ଚେତନା ଶକ୍ତି ଥିଲା ସେଇଠି ବିଷ୍ଣୁଦୂତ ଆଉ ଯମଦୂତଙ୍କର ଧର୍ମ ପରି ବ୍ୟାଖ୍ୟା ଚାଲିଛି ଭାଗବତ ଷଷ୍ଠ ସ୍କନ୍ଧ ବର୍ଣ୍ଣନା ବିଷ୍ଣୁଦୂତମାନଙ୍କୁ କହୁଛି ବୈଷ୍ଣବମାନଙ୍କ ମୁଖରୁ ଭାଗବତ ଧର୍ମ କଥା ଶୁଣି ଶୁଣି ସେ ମୃତ୍ୟୁ ସଜ୍ଜାରେ ସହିତ ମରିବା ପାଇଁ ତାଙ୍କୁ ଶ୍ମଶାନକୁ ନିଆଯାଇଛି ସେଇଠି ସେ ଉଠି ପଡ଼ିଲେ ସେଇଠି ଚାଲିଲେ ଭାଗବତ ଧର୍ମ ଯାଜନ କଲେ ଦଶ ବର୍ଷ ବଞ୍ଚିଲେ ଦଶ ସ୍କନ୍ଧ ପାଠ କଲେ ଗଙ୍ଗାରେ ତିରୁବାର ସନ୍ନ୍ୟା ସ୍ନାନ କଲେ ହରିଦ୍ୱାରରେ ରହିଥିଲେ ତାପରେ ବୈକୁଣ୍ଠରୁ ବିମାନ ଆସିଲେ ସେଥିରେ ସେ ଭଗବତ ପ୍ରାପ୍ତି ହେଇଗଲେ ମାନେ ସମୟ ଯେକୌଣସି ସମୟରେ ମଧ୍ୟ ଯଦି ଭଗବାନଙ୍କର ଭଜନ କରିପାରିବା ଆମେ ଯଦି ଆମେ ଜାଣିବା ଭଗବାନଙ୍କର ଭଜନ କରିବାଟା ନିହାତି ଦରକାର ତାହେଲେ ସେଇ ମୁହୂର୍ତ୍ତରୁ କମର କଷିବା ଦରକାର ଅଣ୍ଟା ଭିଡ଼ିବା ଦରକାର ହରିଭଜନ ପାଇଁ ପଇସା ଲାଗେନି ଆଜ୍ଞା କିନ୍ତୁ ଆମେ ଚିନ୍ତନ କରିବା ଦରକାର କାହିଁକିନା ଇଏ ହିଁ ଆମର ଏକମାତ୍ର ସମ୍ବଳ ବାକି ସବୁ ଛାଡ଼ିକି ଯିବା ମନେ ରଖିଥାନ୍ତୁ ସବୁ ଛାଡ଼ିବା ଜଗତରେ ଆମର କର୍ମର ସଂସ୍କାରଟାକୁ ନେବା ଆମର ହରିଭଜନ ହରିଚିନ୍ତନ ସଂସ୍କାର ସଂସ୍କାର ଦୁଇ ପ୍ରକାର ହୋଇଥାଏ ଗୋଟେ କୁସଂସ୍କାର ଗୋଟେ ସୁସଂସ୍କାର ଆମେ ଯେତେ ସବୁ କର୍ମ କରୁଛେ ଏଥିରେ ଏ ସତ୍ସଙ୍ଗ ଆଦି ସବୁ କରୁଥିବା ଆଧ୍ୟାତ୍ମିକ ଅଙ୍ଗ ଯାଜନ କରୁଥିବା ଏହି ସଂସ୍କାର ଆମକୁ କ୍ରିୟା କରିବ ତେଣୁ ପ୍ରହ୍ଲାଦ ଜୀ କହିଛନ୍ତି କୁମାର ଅବସ୍ଥାରୁ ତୁମେ ଭାଗବତ ଧର୍ମ ଆଚରଣ କର ଖାଲି ସେତିକି ନୁହେଁ ଦେଖ ଏଇ ଯେ ଇନ୍ଦ୍ରିୟ ସୁଖ ପାଇଁ ସାରା ଜଗତ ଯେଉଁ ଆଜି ପ୍ରମୋଦ ହେଇଛନ୍ତି ଇନ୍ଦ୍ରିୟ ସୁଖ ପାଇଁ କିନ୍ତୁ ଯଦି ଭାଗ୍ୟରେ ଯଦି ଦୁଃଖ ବି ଅଛି ଦୁଃଖ ବି ଆସିବ ସୁଖ ବି ଅଛି ସୁଖ ବି ଆସିବ ଦୁଃଖ କିଏ ସ୍ୱାଗତ କରନ୍ତିନି ସ୍ୱାଗତ ନ କଲେ ମଧ୍ୟ ଦୁଃଖ ଆସେ କିଏ ଚାହୁଁଛି କି ବୃଦ୍ଧ ହେବା ପାଇଁ ଚାହୁଁଛନ୍ତି କେହି ସମସ୍ତେ ଚାହୁଁଛି ୟୁଥ୍ ହେଇକି ରହିବା ଯବାନ ହେଇକି ରହିବା କେହି ଚାହୁଁଛନ୍ତି ରୋଗଗ୍ରସ୍ତ ହେବା ପାଇଁ ସମସ୍ତେ ଚାହୁଁଛନ୍ତି ପୁରା ନିରୋଗୀ ସୁସ୍ଥ ସବଳ ରହିବା ପାଇଁ କେହି ଚାହୁଁଛି କି ଆମେ ମୂର୍ଖ ହେଇକି ରହିବା ପାଇଁ କେହି ଚାହୁଁଛି କି ଆମେ ଗରିବ ହେଇକି ରହିବା ପାଇଁ କେହି ଚାହୁଁଛି ଆମେ କଦାକାର କୁଚିତ ଚେହେରା ପାଇଁ ସମସ୍ତେ ଭଲ ଚାହୁଁଛନ୍ତି ତଥା ଆମେ ହେଉଛେ ନା କର୍ମର ପ୍ରାରମ୍ଭ ଆମେ ସେ ଅଟକେଇ ପାରୁନି ତେଣୁ ଦୁଃଖକୁ ସ୍ୱାଗତ ନୁହଁ ଦୁଃଖ ଆସେ ଦୁଃଖ କିଏ ଚାହୁଁନାହାନ୍ତି ଦୁଃଖକୁ କିଏ ୱେଲକମ୍ କରୁନାହାନ୍ତି ସମସ୍ତେ ସୁଖ ପଛରେ ଦୌଡ଼ୁଛନ୍ତି କିନ୍ତୁ ଦୁଃଖ ଆସୁଛି ତେଣୁ ପ୍ରହ୍ଲାଦ କହୁଛନ୍ତି ହେ ଅସୁର ବାଳକମାନେ ଦୁଃଖକୁ ସ୍ୱାଗତ ନ କଲେ ମଧ୍ୟ ଦୁଃଖ ଯେପରି ଆସେ ସେ ପ୍ରକାର ସୁଖକୁ ମଧ୍ୟ ସ୍ୱାଗତ କଲେ ସୁଖ ବି ଆସିବ ଭାଗ୍ୟ ସର୍ବତ୍ର ଫଳତି ସର୍ବତ୍ର ବିଦ୍ୟା ନଚ ପୌରୁଷ ସେଥିପାଇଁ ସେଥିପାଇଁ କହିଲା ସୁଖ ଲଭ୍ୟତ ଦୈବା ସର୍ବତ୍ର ଲଭ୍ୟତ ଦୈବା ଯଥା ଦୁଃଖ ମୁଁ ଅଯତ୍ନ ଥାଉ ଦୁଃଖକୁ ଅଯତ୍ନ କଲେ ଦୁଃଖ ଆସେ ସେ ପ୍ରକାର ଯେଉଁ ଇନ୍ଦ୍ରିୟ ସୁଖ ଯଦି ଭାଗ୍ୟରେ ଅଛି ସେ ବି ପ୍ରାପ୍ତ ହେବ ସେ ଏଥିପାଇଁ ତତ୍ ପ୍ରୟାସ ନ କର୍ତ୍ତବ୍ୟ ଏ ବାଳକମାନେ ଏଇ ସୁଖ ଦୁଃଖ ପାଇଁ ତ ପ୍ରୟାସ କରନି
ଏଥିରେ ଖାଲି ଯଥା ଆୟୁର ବୟ ପରମ ଏଥିରେ ପରମାୟୁ ନଷ୍ଟ। ଇନ୍ଦ୍ରିୟ ସୁଖ ପାଇଁ କେବେ ପ୍ରୟାସ କରନି। ଇଏ ଯଦି ଭାଗ୍ୟର ଅଛି ତୁମକୁ ପ୍ରାପ୍ତ ହେବ, ଦୁଃଖକୁ ନ ଚାଲିବି ଦୁଃଖ ଆସୁଛି, ସେଥିପାଇଁ ଏଇ ସୁଖ ପାଇଁ ତୁମେ କେବେ ପ୍ରୟାସ କରନି। ଏଥିରେ ଖାଲି ପରମାୟୁ ନଷ୍ଟ ନ ତଥା ବିନ୍ଦୁ ଦେଖିବ ଯଥା ମୁକୁନ୍ଦ ଚରଣାଭୁଜନ ଭଗବାନଙ୍କ ଚରଣ କମଳ ଚିନ୍ତା କଲେ ଯେମିତି ମଙ୍ଗଳ ହେବ, ସେହି ପ୍ରକାର ଏଇ ସବୁ ଇନ୍ଦ୍ରିୟ ସୁଖ ପଛରେ ଦୌଡ଼ି ଦୌଡ଼ି ଯିବାର କେବେ ମଙ୍ଗଳ ହେଇନି। ସେଥିପାଇଁ ଭଗବାନ ଏଥିରେ ଖାଲି ପରମାୟୁ ନଷ୍ଟ ଶକ୍ତି କ୍ଷୟ। ପ୍ରହ୍ଲାଦ ପାଠ ପଢ଼ୁଛନ୍ତି, ପିଲାମାନେ ଧୀରେ ଧୀରେ ସବୁ ମସଗୁଲ ହେଇଛି ସେଇଠି। ତାପରେ କ'ଣ ହେଇଛି, ସମର ବୋଧେ ସଂଛୁତି ହେଇଗଲା, ପ୍ରହ୍ଲାଦ ଆସିଛନ୍ତି, ମା ତାଙ୍କୁ ପୂର୍ବତ ଶୃଙ୍ଗାର କରିଛନ୍ତି, ବାପାଙ୍କ ପାଖକୁ ପଠେଇଛନ୍ତି, ବାପାଙ୍କ ପାଖକୁ ଆସି ସେ ପ୍ରଣାମ କଲେ, ପୂର୍ବତ ପିତା ମଧ୍ୟ ତାଙ୍କୁ କୋଳାଗ୍ରତ କରିଛନ୍ତି, ଚୁମ୍ବନ କରିଛନ୍ତି, ଆଲିଙ୍ଗନ କରିଛନ୍ତି, ଆଗ୍ରହଣ କରିଛନ୍ତି, ଆସ୍ୱାଦନ କରିଛନ୍ତି, ପୁତ୍ରର ପୁତ୍ରକୁ ସ୍ପର୍ଶ କରି ସେ ତାପରେ ବହୁତ ସୁନ୍ଦର ପଚାରିଛନ୍ତି, ହେ ପୁତ୍ର ତୁମେ ତ ପାଠ ସରିଗଲା, ଆଚ୍ଛା ଏ ବର୍ଷ ଭିତରେ ତୁମେ ସବୁ ଭଲ ପାଠ କ'ଣ ପଢ଼ୁଛ, ଉତ୍ତମ ପାଠ କ'ଣ ପଢ଼ୁଛ? ଇଏ କହିଲେ ହେ ପିତାଶ୍ରୀ, ମୁଁ ସବୁଠୁ ବହୁତ ଉତ୍ତମ ପାଠ ପଢ଼ୁଛି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ, ଏମିତି ପାଠ କେବେ ଉତ୍ତମ ସବୁ ଭଲ ବିଦ୍ୟା ସବୁ ଉତ୍ତମ ପାଠ ନା କ'ଣ? ଶ୍ରବଣ କୀର୍ତ୍ତନ ବିଷ୍ଣୁ ସ୍ମରଣ ପାଦ ସେବନ ଅର୍ଚ୍ଚନ ବନ୍ଦନ ଦର୍ଶନ ସକ୍ଷମ ଆତ୍ମନିବେଦିନ ଇତି ପଂସାପିତା ବିଷ୍ଣୁ ଭକ୍ତି ସେ ନବଲକ୍ଷଣ କ୍ରିୟତେ ଭଗବତ ତଥ୍ୟ ତନ୍ମନ୍ୟ ଅଧିତମ ଉତ୍ତମ ତନ୍ମନ୍ୟ ଅଧିତମ ଉତ୍ତମ। ମୁଁ ଏହାକୁ ଉତ୍ତମ ବୋଲି ମନେ କରେ ନା କ'ଣ? ଶ୍ରବଣ କୀର୍ତ୍ତନ ବିଷ୍ଣୁ ସ୍ମରଣ ପାଦ ସେବନ ଅର୍ଚ୍ଚନ ବନ୍ଦନ ଦର୍ଶନ ସକ୍ଷମ ଆତ୍ମନିବେଦନ, ଏଇଟା ହେଲା ନଅଟା। ଏଇ ନବଦା ଭକ୍ତି ମାଧ୍ୟମରେ, ନବଦା ଭକ୍ତି ଦ୍ୱାରା, ନଅ ପ୍ରକାର ଭକ୍ତି ଦ୍ୱାରା ଭଗବାନଙ୍କୁ ଆରାଧନା କରିବା ଦରକାର। ଇତି ପୁଂସା ପିତା ବିଷ୍ଣୁ ଭକ୍ତି ସେ ନବ ଲକ୍ଷଣ, ଭକ୍ତି ସେ ଭକ୍ତିର ଯେଉଁ ନଅଟା ଲକ୍ଷଣ ବା ନବଦା ଭକ୍ତି ଦ୍ୱାରା ପୁରୁଷମାନେ କ'ଣ କରିବ, ଏ ଭଗବାନଙ୍କୁ ବିଷ୍ଣୁକୁ ଆରାଧନା କରିବା ଦରକାର। ତେଣୁ ଏଇଟା ହିଁ ମୋ ମତରେ ସବୁ ଉତ୍ତମ ବିଦ୍ୟା। ପାଞ୍ଚ ବର୍ଷର ବାଳକ ପ୍ରହ୍ଲାଦଜୀ ବାପାଙ୍କୁ ପାଠ ପଢ଼ୁଛନ୍ତି, କହିଲେ ଶ୍ରବଣ ଶ୍ରବଣମାନେ କ'ଣ, ଭଗବାନଙ୍କ କଥା ଶୁଣିବା ଦରକାର, ଶୁଣିବା ଦରକାର। ଆମେ ଯଦି ନ ଅନୁଭୂତି ଦୁଇ ପ୍ରକାର ହେଇଥାଏ, କିଛି ଦେଖିକିରି କିଛି ଶୁଣିକିରି। ଅନୁଭୂତି ଯେଉଁ ହୁଏ ନା ଦୁଇ ପ୍ରକାର, ଦେଖିବା ଆଉ ଶୁଣିବା। ବେଳେବେଳେ ଦେଖିବାରେ ଭୁଲ ହେଇଯାଏ ଯଦି ଶୁଣିନଥିବା, ଯଦି ଶୁଣିନଥିବା ଆମେ ଦେଖିଲେ ମଧ୍ୟ ଜାଣିପାରିବାନି ବସ୍ତୁ ସେ ବୋଲି। ଯଦି ଆମେ ଶୁଣିଥିବା ତାହେଲେ ଜାଣିପାରିବା ଏଡ଼େ ବସ୍ତୁ। ଯେମିତି ଜଣେ ଔଷଧ ଅନୁସନ୍ଧାନ କରୁଛନ୍ତି, ମେଡ଼ିସିନ ସବୁ ହେରବାଲ ମେଡ଼ିସିନ ସବୁ ଜଙ୍ଗଲକୁ ଯାଉଛନ୍ତି, ଶୁଣିଥିଲେ ସିନା ଦେଖିବେ, ନହେଲେ ତ ପତ୍ର ତ ବହୁତ ଅଛି, ବହୁତ ପତ୍ର ଅଛି, ଯଦି ଶୁଣିନଥିବେ ଚିହ୍ନିପାରିବେନି। ଧର ଗୋଟେ ଲୋକ, ଗୋଟେ ଅଜ୍ଞାତ ଲୋକ ଗୋଟେ ଆପଣ ବନ୍ଦ ପାରେ କି ଗୋଟେ ଆସିଲେ, ଆମେ ଗୋଟେ ସାଧାରଣ ଲୋକ, ସିଏ ତା ପ୍ରତି ସେଟା ଆଦର ନଥିବ, ଯଦି ଶୁଣିପାରିବା ଆରେ ଇଏ ବଡ଼, ଇଏ ତ ଆମ ସରକାରଙ୍କର ରାଇଟ୍ ହ୍ୟାଣ୍ଡ ବା ଆମର ଇଏ ଗୋଟେ ବଡ଼ ପଦପଦବୀ ଦେଖରେ ବଡ଼ ଲୋକ ଗୋଟେ ଶୁଣିଲେ ତା ପ୍ରତି ଆମର ସମ୍ଭ୍ରମ ଭାବ ଆସିଯିବ, ତା ପ୍ରତି ଆମେ ଆହୁରି ଆଦର କରିବା। ତେଣୁ ଶୁଣିବାଟା ହେଉଛି ଦେଖିବା ଠାରୁ ଉତ୍କୃଷ୍ଟ ଉନ୍ନତତର ଉପାଗର। ଏଥିପାଇଁ ଶ୍ରବଣଟାକୁ, ଏଥିପାଇଁ ଭଗବାନଙ୍କ କଥା ଶୁଣିବା ଦରକାର। ଯଦି ଭଗବାନ ଆସିଲେ ତ ଆମେ ଚିହ୍ନିପାରିବାନି। ଧ୍ରୁବଜୀ ଯେତେବେଳେ ଯାଉଛନ୍ତି ସମସ୍ତେ ଆଲିଙ୍ଗନ କରୁଛନ୍ତି, ପଚାରୁଛନ୍ତି ତୁମେ କି ଭଗବାନ, ବାଘକୁ ଆଲିଙ୍ଗନ କଲେ, ଗଛକୁ ଆଲିଙ୍ଗନ କଲେ, ପଚାରୁଛନ୍ତି ତୁମେ କି ଭଗବାନ, ତୁମେ କି ବାସୁଦେବ, ନାରଦ ବାସୀ ତୁମେ ପଢ଼େଇଲେ ବାସୁଦେବ କି ପାଠ ପଢ଼େଇଲେ। ତେଣୁ ଭଗବାନଙ୍କୁ ଭଗବାନ କଥା ଶୁଣିବା ଦରକାର। ଏଥିପାଇଁ ଶ୍ରବଣାଖ୍ୟ ଭକ୍ତି କୁହାଗଲା, ଏ କଳି ଯୁଗରେ କୀର୍ତ୍ତନାଖ୍ୟ ଭକ୍ତି ଶୁଣିବା ଦରକାର। କୀର୍ତ୍ତନ କରୁଥିବା ଆମେ ତାକୁ ଶ୍ରବଣ କରୁଛେ, ହରିନାମ ଶ୍ରବଣ ନିହାତି ଦରକାର, ହରିକଥା ଶ୍ରବଣ, ଇଏ ଭକ୍ତିର ଗୋଟେ ବଡ଼ ଅଙ୍ଗ। ଶ୍ରବଣ ତାପରେ କୀର୍ତ୍ତନ, ଭଗବାନ ଶ୍ରବଣରେ ଦେଇଛନ୍ତି ଶୁଣିବା। ଯେଉଁମାନେ ଏଇ ଶ୍ରବଣେନ୍ଦ୍ର ଦ୍ୱାରା, କର୍ଣ୍ଣରନ୍ଧ୍ର ଦ୍ୱାରା ଭଗବାନଙ୍କର ନାମ ରୂପ ଗୁଣଲୀଳା ଆଦି ଅମ୍ଳାନ କଥା, ପବିତ୍ର କଥା ଶୁଣୁନାହାନ୍ତି, ବା ଯେଉଁମାନଙ୍କର କର୍ଣ୍ଣରନ୍ଧ୍ରରେ ଏଇ ପବିତ୍ରୀକୃତ ଭଗବତ କଥା ପ୍ରବେଶ ନ କରୁଛି, ନିଶ୍ଚିତ ରୂପେ ସେମାନେ କ'ଣ ଦୁନିଆ କଥା ଶୁଣିବେ। ଆଉ ସେ କର୍ଣ୍ଣକୁ କୁହାଯାଇଛି ସାପର ବିଳ ବୋଲି କୁହାଯାଇଛି, ବିଳ ବିଳ ଭିତରେ ସାପ ପ୍ରବେଶ କରେ ନା, ଏ ଗୋଟେ ବିଳ, ଏ ବି ବିଳ,
ଏଥିରେ ଭଗବାନଙ୍କ କଥା ଶୁଣିବା ଦରକାର। ଏଥିପାଇଁ ଉଚ୍ଚାରଣ ବହୁତ ନାମ ଉଚ୍ଚାରଣ କରିବା ଦରକାର, ଭଗବାନଙ୍କ କଥା ଶୁଣିବା ଦରକାର। ଭଗବତ ଆଉ ଭଗବାନ ଆଉ ଭଗବାନଙ୍କ କଥା ଭିତରେ କୌଣସି ଭିନ୍ନ ନୁହେଁ। ହରି ହରି ରୂପରେ ହରି ଭଗବାନ ଭଗବତ କଥା ରୂପରେ ଅଛନ୍ତି। ତେଣୁ ଯଦି କି ଆମେ ପଚାରି ଭଗବାନ ଦେଖିଛ ସାକ୍ଷାତକାର କରିଛ, ଆମେ ଉତ୍ତର ଦେବା ପରେ ହଁ କରିଛୁ। କେମିତି ନା ଭଗବାନ ତାଙ୍କ କଥା ରୂପରେ ଅଛନ୍ତି। କଳିଯୁଗେ ନାମ ରୂପେ କୃଷ୍ଣ କଥା, ଭଗବାନ ତାଙ୍କ ନାମ ରୂପରେ ଅଛନ୍ତି, ଭଗବାନ ତାଙ୍କର କଥା ରୂପରେ ଅଛନ୍ତି। ତେଣୁ ଭଗବାନଙ୍କ କଥା ଯଦି ଆମେ ଶୁଣୁଛେ ବୁଝିବାକୁ ପଡ଼ିବ, କଥା ରୂପରେ ଭଗବାନ ଆମ କର୍ଣ୍ଣରନ୍ଧ୍ର ଦେଇ ହୃଦୟ ଭିତରେ ପ୍ରବେଶ କରୁଛନ୍ତି ଆଉ ହୃଦୟ ଭିତରେ ସେ ହୋଇଥାଏ। ତେଣୁ ଭଗବାନଙ୍କୁ ଅକ୍ତିଆର କରିବା, ଭଗବାନଙ୍କୁ ନିଜ ହୃଦୟ ଭିତରେ ବସତି ସ୍ଥାପନ କରିବା ପାଇଁ ଏକମାତ୍ର ରାସ୍ତା ହେଉଛି କାନ। ଏଥିପାଇଁ ପ୍ରଭୁପାଦ କହିଛନ୍ତି ଜଗତରୁ ଉଦ୍ଧାର ହେବା ପାଇଁ ମାର୍ଗ କ'ଣ? କାନ ଦେଇ ସାଧୁକୁ ଚିହ୍ନିବା କି ପ୍ରକାର? କର୍ଣ୍ଣ ଦେଇ ଭଗବାନଙ୍କୁ ଜାଣିବା କି ପ୍ରକାର? କର୍ଣ୍ଣ ଦେଇ। ତେଣୁ କାନ ଏଇ ପ୍ରକାର ରନ୍ଧ୍ର କର୍ଣ୍ଣ ରନ୍ଧ୍ର ଇଏ ଏମିତି ଗୋଟେ ମାର୍ଗ, ଇଏ ଗୋଟେ ୱେ କୁହାଗଲା, ଗେଟ୍ ଅଫ୍ ଗୋଲୋକ କୁହାଯିବ, ଯେଉଁ ଗେଟ୍ ଅଫ୍ ଇଣ୍ଡିଆ କୁହାଯାଇଛି, ଭାରତର ଦ୍ୱାର ମୁମ୍ବାଇ ସେମିତି, ଇଏ ଗୋଲୋକର ଦ୍ୱାର କୁହାଯିବାକୁ, କାହିଁକି ଆରି ମାଧ୍ୟମରେ ଆମେ ସେ ଭଗବତ ପ୍ରାପ୍ତି ହୋଇପାରିବା, ଶୁଣିବା ଦରକାର ଭଗବତ କଥା। କୁହାଯାଇଛି ଯେଉଁମାନେ ଭଗବାନଙ୍କ କଥାକୁ ଶ୍ରଦ୍ଧାର ସହିତ ଶୁଣୁଛନ୍ତି, ଅନତି ବିଳମ୍ବେ ଭଗବାନ ତା ହୃଦୟ ଭିତରେ ବସିଛନ୍ତି, ନା ଅତି ଦୀର୍ଘାୟନ କାଳୀନ ଭଗବାନ ବିଶ୍ୱତ ହୁଅନ୍ତି। ସେଥିପାଇଁ ଶ୍ରଦ୍ଧା ଶୁଣିବା କୃଷ୍ଣ ଗୁଣତସ୍ଥ ସୃଷ୍ଟି ତାଙ୍କ ଶ୍ରଦ୍ଧାର ସହିତ ନିତ୍ୟ ଭଗବାନଙ୍କ କଥା ଯଦି ଆମେ ଶ୍ରବଣ କରିବା, ଶୁଣିଲେ କ'ଣ ହେବ? ନ ଅତି ଦୀର୍ଘାୟନ କାଳୀନ, ଅତି ଦୀର୍ଘ ସମୟ ଅପେକ୍ଷା କରିବାକୁ ପଡ଼ିବନି, ଅନତି ବିଳମ୍ବେ ଭଗବାନ ବିଶ୍ୱତ ହୁଅନ୍ତି, ଭଗବାନ ହୃଦୟ ଭିତରେ ବସସ୍ଥାପନ କରିବେ। ତେଣୁ ଭଗବାନଙ୍କୁ ହୃଦୟ ଭିତରେ ବାନ୍ଧି ରଖିବାର ଏକମାତ୍ର ମାର୍ଗ ହେଉଛି ତାଙ୍କର କଥା ଶୁଣିବା ଦରକାର। ଏଥିପାଇଁ ପ୍ରହ୍ଲାଦଜୀ କହିଲେ ଶ୍ରବଣ, ତାପରେ କୀର୍ତ୍ତନ କରିବା, ତାଙ୍କର କଥା କୀର୍ତ୍ତନ କରିବା। ଆମକୁ ଶିକ୍ଷା ଦିଆଯାଉଛି, ଆମେ ମୋବାଇଲରେ କଥା କରିଦେବା, ହରେ କୃଷ୍ଣ କହୁଛି, ହରେ କୃଷ୍ଣ କହୁଛି, ରାଧେ ରାଧେ କହୁଛି, ଜଗନ୍ନାଥ କହୁଛି, ମୋବାଇଲରେ ରିଙ୍ଗଟୋନ୍ ଦିଆଯାଉଛି, ଭଗବାନଙ୍କ ନାମ କୀର୍ତ୍ତନ ଦିଆଯାଉଛି। ଆଜିକାଲି ତ କେତେ କ'ଣ ମିକ୍ସ ବାଜିଲାଣି, ସବୁ ଡିଜେ ବାଜିଲାଣି, ଛାଡ଼ ସେ କଥା। ତେଣୁ ଆମର ଦୈନନ୍ଦିନ ଜୀବନରେ ଆମେ ଯାହା ବି କରୁଛେ ତାକୁ ପରମାର୍ଥ ପ୍ରତି ଉନ୍ନତି କରିବା ଦରକାର। ଏଇଟା ହେଉଛି ଅତି ସରଳ କଥା। ଭଗବତ ସାକ୍ଷାତକାର ଭଗବଦ୍ଧାମକୁ ଯିବା ପାଇଁ, ଆମ ଜୀବନକୁ ଚରିତାର୍ଥ କରିବା ପାଇଁ, ମଣିଷ ଜୀବନର ଚରମ କର୍ମ ଲକ୍ଷ୍ୟକୁ ସାଧିତ କରିବା ପାଇଁ, ଆମ ଜୀବନର ଶୈଳୀଟାକୁ ଟିକେ ଡାଇଭର୍ଟ କରିବା, କି ପ୍ରକାର? ଭଗବତ ଉନ୍ନତି କରିଦେବା, ଖାଉଛେ ଭଗବାନ ଦେଇ ଖାଇବା, କହୁଛେ ଭଗବତ ନାମ ଭଗବାନଙ୍କ କଥା କହିବା, ଶୁଣୁଛେ ଭଗବାନଙ୍କ ଗୀତ ଭଗବାନଙ୍କ କଥା ଶୁଣିବା, ଚାଲୁଛେ ଆଧ୍ୟାତ୍ମିକ କେନ୍ଦ୍ର ପାଖକୁ ଯିବା, ସବୁଯାକ ଇନ୍ଦ୍ରିୟ ଦ୍ୱାରା ଆମେ ଭଗବାନଙ୍କର ସେବାରେ ଯେଉଁ ନିଯୁକ୍ତ, ଏଇଟା ନିଜ ଉପରେ ନିର୍ଭର, ଏଇଟା ଚତୁର୍ଥ ସେତୁ କରିବା ଦରକାର। ନହେଲେ କ'ଣ ହେବ? ଧୀରେ ଧୀରେ ସବୁ ଭଗବାନ ଦେଖିବାକୁ, ତ ମଣିଷର ଜନ୍ମ ଦେଲି, ଏ ତ ମଣିଷ ତ କାମ କଲାନି, ଜିହାଟାକୁ ଦେଲି, ଜିହା ଏଥିପାଇଁ ଦେଇଛି ମୋରି ପ୍ରସାଦ ସେବନ କରିବା ପାଇଁ, କିନ୍ତୁ ଇଏ ତ ପୁରା ସେ କୁକୁର ଘୁଷୁରୀ ଗୁଡ଼ା ଖାଲି ଅମେଧ୍ୟ ଖାଇଛି, ତାକୁ ଆର ଜନ୍ମରେ ଅମେଧ୍ୟ ଘୁଷୁରୀ କରିବା, ପର ଜନ୍ମ ସେ କୁକୁର ଘୁଷୁରୀ ଦେବା, ମଣିଷ ଜନ୍ମ ଦେବେ ଦେବେନି। ତେଣୁ ଆମକୁ ଇନ୍ଦ୍ରିୟ ଗୁଡ଼ିକ ଗିଫ୍ଟ ହେବ, ଆମକୁ କୁହାରେ ଏଇ ଯେତେ ସବୁ ଇନ୍ଦ୍ରିୟ, ଚକ୍ଷୁ, କର୍ଣ୍ଣ, ନାସ, ତୋକ, ଜୀବା, ଏସବୁ ଉପହାର ଆମକୁ ଭଗବାନଙ୍କ ଅବଦାନ ବରଦାନ ହୁଏ। ତେଣୁ ଏଇ ଆକୁ ସୁରକ୍ଷିତ ରଖିବା ଆଉ ଭଗବାନଙ୍କ ସେବାରେ ନିଯୁକ୍ତ କରିବା, ଦେଖିବେ ମଣିଷ ଜୀବନରେ ଚାର୍ମିଂ ସେଇଠି ସହଜ ଆସିବ, ଜୀବନ ତାକୁ କୁହାଯାଏ। ଭଲେ ତାପରେ କପଡ଼ଦକ ଶୂନ୍ୟ ହେଇଥାନ୍ତୁ ସେମାନେ, ତାଙ୍କ ଘରେ ସୂର୍ଯ୍ୟଚନ୍ଦ୍ର ଦେଖାଯାଇଥାନ୍ତୁ, ଚାଳ ଛପର ହେଇନଥାଉ, ଅତି ଗରିବ ହେଇଥାନ୍ତୁ, ଯଦି ଏଇ ପ୍ରକାର ଚିନ୍ତନରେ ସେମାନେ ଥାଆନ୍ତି, ବହୁତ ଚିନ୍ତନରେ ସମସ୍ତ ଇନ୍ଦ୍ରିୟକୁ ବିନିଯୋଗ କରି ସେମାନଙ୍କ ଭଳିଆ ସୁଖୀ, ସେମାନଙ୍କ ଭଳିଆ ଭାଗ୍ୟବାନ ଜଗତରେ କେହି ନାହାନ୍ତି, ପ୍ରକାର କେହି ନାହାନ୍ତି ତାଙ୍କ ଭଳିଆ। କରିବା ନଅଟା ହେଇଗଲା, ଲୋକ ଯାହା ଆଉଟ୍ ହେଇଗଲେ ପ୍ରସାଦ ଦିଆହେଉଛି ନା ନାହିଁ? ଶୁଣିବା ଭଗବତ ନାମ ଶୁଣିବା, ଆପଣ ଜାଣିନାହାନ୍ତି ଆମର ତ ଇସ୍କନର ଫାଉଣ୍ଡର ଯିଏ ସ୍ୱାମୀ ମାଲ ପ୍ରଭୁପାଲ ବିଦେଶ ଗଲେ ପ୍ରଚାର କଲେ, ବିଦେଶୀମାନେ ଭଗବାନଙ୍କ ନାଁ ଶୁଣିନାହାନ୍ତି ସେମାନେ, କିନ୍ତୁ ତାଙ୍କୁ ଅଭ୍ୟାସ କରାଗଲା, ଶୁଣିଲେ ସେ ରସଗୋଲା ଗୋଲାପଜାମ ତିଆରି କଲେ, ନାଁ ଦେଲେ କହିଲେ ଗୋବିନ୍ଦ ଭୋଗ, ସେମାନେ ମାଗିଲେ 1 କିଲୋ ଗୋବିନ୍ଦ ଭୋଗ, 1 କିଲୋ ଗୋବିନ୍ଦ ଭୋଗ ଦିଏ, ଗୋବିନ୍ଦ ନାଁ ଉଚ୍ଚାରଣ କଲେ। ପୁରୀ ତିଆରି କଲେ କଚୋଡ଼ି, କହିଲେ ପଟାଟୋ ଗୌରାଙ୍ଗ ଆଳୁରେ ତିଆରି କଲେ,
କହିଲେ ମୋତେ ଗୋଟେ କିଲୋ ପଟାଟୋ ଗୌରାଙ୍ଗ ଦିଅ, ମାନେ ଗୌରାଙ୍ଗ ନାଁ ଉଚ୍ଚାରଣ ହେଲା। ସେ ଜାଣି ଚତୁର ଥିଲେ ତ, ଜାଣିଥିଲେ ଲୋକମାନେ ଖାଇବେ ସବୁବେଳେ, କିନ୍ତୁ ତାଙ୍କ ମୁଖରେ ଭଗବାନଙ୍କ ନାମ ଉଚ୍ଚାରଣ କରିବା ଦରକାର। ଏଥିପାଇଁ ଆମର ଯେତେ ସବୁ ନାଁ ରହିଛି, ଜିଲାପି, ରସଗୋଲା, ଏସବୁ ନାଁ ଦେଲେଣି ସେ, କାହାକୁ କୃଷ୍ଣ, କାହାକୁ ଗୋବିନ୍ଦ, କାହାକୁ ଅଚ୍ୟୁତ, ଏଇ ପ୍ରକାର ସେମାନେ ତାଙ୍କୁ ଅଭ୍ୟାସ କରାଗଲା। ଦେଖନ୍ତୁ ମହାପୁରୁଷମାନେ ବଦ୍ଧ ଯେଉଁମାନଙ୍କର କଲ୍ୟାଣ କରିବାକୁ କେତେ ଚେଷ୍ଟା, କେତେ ବିଚାର, ସୂକ୍ଷ୍ମ ବୁଦ୍ଧି ପ୍ରୟୋଗ କରୁଛନ୍ତି, ତିଆରି କରୁଛନ୍ତି ସବୁମାନେ କଥା ଶିଖେଇଛନ୍ତି ସେମାନେ। ତେଣୁ ଆମକୁ ସେ ଶିକ୍ଷା ଦିଆଯାଉଛି, ଯଦି କହିବା ଭଗବାନଙ୍କ ନାଁ ନ କହିବା, ମୋବାଇଲରେ କଥା ହେଉଛି ମାନେ କଥା ହରି ଭଲ ନ କହି ଭଗବାନଙ୍କ ନାମ କହିବା, ସେଇଠି ଯାହା ବି ଯାହାକୁ ଡାକିଲେ ମଧ୍ୟ ଆମ ଘରର ପିଲାମାନଙ୍କୁ ଛୁଆମାନଙ୍କୁ ସେଥିପାଇଁ ଭଗବତ ନାମ ଦିଆଯାଏ। ଏଇ ଶିଖିବ ଦୈବନ୍ୟାସନ ଧର୍ମରେ ଅନ୍ତତଃ ଅଜାଣ ମିଳୁଛନ୍ତି ତା ପୁଅ ନାରାୟଣ ନାରାୟଣ ଡାକି ଉଦ୍ଧାର ହେଇଗଲେ, ସେପରି ଆମ ପରିବାରରେ ଆମର ପୁଅ ଝିଅମାନେ ଯଦି ଭଗବତ ନାମ ଦେବା, ନିକ୍ ନେମ୍ ଭଲେ ଭଲେ ତା ଭଲ ନାମ ଯାଉଥିବ, ନିକ୍ ନେମ୍ ଯାହା କୁହାଗଲା ଦିନ ରାତି ଯେ ଡାକେ, ସେଇଟା ଭଗବାନଙ୍କ ନାମ ଯଦି ଦେବା, କାହାକୁ ରାଧେ ରାଧେ, କାହୁ କୃଷ୍ଣ, କାହୁ ଗୋବିନ୍ଦ, କାହୁ ନାରାୟଣ, ଏସବୁ ନାମ ଦେଲେ ଜୀବନବ୍ୟାପୀ ତାକୁ ଡାକି ଡାକି ଆମେ ଉଦ୍ଧାର ହେଇଯିବ ଆଜ୍ଞା। ଏଇ ହେଉଛି ଚତୁର୍ଥତା, ସଂସାର କରିବା ମାନେ ନାହିଁ, ସଂସାରଟାକୁ ସେ ଚତୁର୍ଥତା ସହିତ ପାଳନ କରିବା ଦରକାର। ଯେମିତି ସବୁ ଆମ ପ୍ରତ୍ୟେକଟା କ୍ରିୟା ଆଧ୍ୟାତ୍ମିକ ଉନ୍ମୁଖୀ ହେବା ଦରକାର, ଧର୍ମ ଉନ୍ମୁଖୀ ହେବା ଦରକାର। ଦେଖି ଭଗବାନ ପ୍ରସନ୍ନ ହେଇଛି, କହିବେ ଗୋଟେ ସଂସାର କଲା ଲୋକଟା, ଗୋଟେ କୃଷ୍ଣର ସଂସାର କଲା। ତେଣୁ ଶୁଣିବା ଦରକାର, କୀର୍ତ୍ତନ କରିବା ଦରକାର। ଆରେ
Thank you.
Thank you.
ସେମାନଙ୍କୁ କ'ଣ କହିବା ମୁଖ୍ୟତଃ ଭଗବାନ ମୁଖ୍ୟତଃ ନ ପାଆନ୍ତୁ।